ଡୁବନ ସେବା ହେବାକୁ ଯାଉଛି। ତା ପୂର୍ବରୁ ଆଜି ଆମେ ଏକ ଉପବାସ ପ୍ରାର୍ଥନା ବା ଗିର୍ଜା ଉପାସନାରେ ଅଛୁ। ତେବେ ବାପ୍ତିସ୍ମ ସମ୍ବନ୍ଧୀୟ କିଛି କଥା ଦେଖିବା ବୋଲିକି ମୁଁ ଚିନ୍ତା କରୁଛି, ଯାହାକି ଆମେ ନୂଆ ପୁରୁଣା ସମସ୍ତଙ୍କ ପାଇଁ ଦରକାର ଅଟେ। ଏହା ବାଇବଲ ଷ୍ଟଡି ଅଟେ। ଆଉ ଯେହେତୁ ଖାଦ୍ୟ ପ୍ରସ୍ତୁତ ହେଉଛି, ପ୍ରସ୍ତୁତ ହେଲା ପରେ ହିଁ ମିଟିଂ ସରିବ। ତା ପୂର୍ବରୁ ସାରିକି ବି କିଛି ଲାଭ କଲେ ଖାଦ୍ୟ ହେଉଛି ହେଉଛି, ବାସ୍ନା କିଛି ଆସୁନାହିଁ। ଏଥିରୁ ଜଣା ପଡୁଛି ଯେ ସାତ୍ବିକ ଭୋଜନ ରେଡି ହେଉଛି। ହାଲେଲୁୟା। ପାଣି ସାର୍ ଆମ ପାଇଁ ଚିନ୍ତା କରନ୍ତି, ପେଟ ଭଲ ଥାଉ ବୋଲିକି ସାଧା ଭୋଜନ କରାଉଛନ୍ତି। ସେ ବହୁତ ଭଲ ପାଆନ୍ତି ବୋଲି ଭାବୁଛି। Hallelujah, praise the Lord. Okay, ଅନେକ ପାଳକ ବନ୍ଧୁମାନେ ଅଛନ୍ତି, ମୁଁ ଜାଣି ଆପଣମାନେ ଡୁବନ ସମ୍ବନ୍ଧରେ ଜାଣନ୍ତି, କିନ୍ତୁ କିଛିଟା ବିଷୟ ଆଉ ଅଧିକ ଭାବରେ ଆମେ ଆଲୋଚନା କଲେ ଜାଣିପାରିବା। କାହିଁକି ମୁଁ ଏହା କହିବାକୁ ସ୍ଥିର କଲି? ଅନେକ ଜାଗାରେ ଯେଉଁମାନେ ଡୁବନ ନେବାକୁ ଆସନ୍ତି, ତାଙ୍କୁ ଠିକରେ ଡୁବନ କ୍ଲାସ ବି ଦିଆଯାଉ ନାହିଁ। କଣ ହୁଏ, ମୁଁ ଏଇଟା ଅନ୍ୟ ମଣ୍ଡଳୀର କଥା କହୁନାହିଁ, ଆମ ପେଣ୍ଟିକଷ୍ଟାଲ ମଣ୍ଡଳୀ ମାନଙ୍କର କଥା ହିଁ କହୁଛି। ଆମେ ଡୁବନ ନେଇଛୁ ଆଉ ଆମେ ଜାଣୁ ଡୁବନ ଜଣେ କେମିତି ନେବ, କିନ୍ତୁ ବେଳେ ବେଳେ ଆମେ ଠିକରେ ଶିଖାଇ ପାରିନଥାଉ। ଏଣୁ କିଛି ବିଷୟ ପୁରୁଣା ବିଷୟ, କିଛି ବିଷୟ ନୂଆ ବିଷୟ, ସବୁ ବିଷୟକୁ ଆସି ଡୁବନର ଆମୂଳ ଚୂଳ ସବୁ କଥାକୁ ଆମେ ଅଳ୍ପ ସମୟ ଭିତରେ ଧ୍ୟାନ କରିବା। ଆଉ ମୁଁ ନିଶ୍ଚୟ ଆଶା କରୁଛି ଲାଭଦାୟକ ହବ। ହାଲେଲୁୟା। ଆଚ୍ଛା, ବାଇବଲରେ ଡୁବନକୁ ଅତି ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଆଜିକାଲି ଅନେକ ମଣ୍ଡଳୀରେ ତାକୁ ଗୁରୁତ୍ୱ ଦିଆଯାଉନାହିଁ। ଆମ ଏଇ ଗୁଣପୁର ପାଖାପାଖି ଗୋଟିଏ ମଣ୍ଡଳୀର କଥା, ସେ ମଣ୍ଡଳୀର ଜଣେ ପ୍ରାଚୀନ ବ୍ୟକ୍ତି ଡୁବନ କ୍ଲାସ ନେବା ପାଇଁ ଗଲେ, ଆଉ ସେ ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ ଡୁବନ ନେବେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଦଶ ଆଜ୍ଞା ଜାଣିଛନ୍ତି? ସେ ଜଣେ ସ୍ତ୍ରୀ କହିଲା, ହଁ ଜାଣିଛି। ସେ 10ଟା ବାଳକ ମାନଙ୍କର ଆଜ୍ଞା ମାନଙ୍କର ନାଁ କହିଲା। ସେ ଆରମ୍ଭ କଲା ପରିଛା ଆଜ୍ଞା, ବିଶାଲ ଆଜ୍ଞା। ଏଇଟା ସତ ଘଟଣା, ଗୁଣପୁର ପାଖରେ, ସେ ଗାଁର ନାଁ କହିବି ନାହିଁ। ପରିଛା ଆଜ୍ଞା, ବିଶାଲ ଆଜ୍ଞା, ଦିଗାଲ ଆଜ୍ଞା, ବେଜା ଆଜ୍ଞା, ବର୍ଦ୍ଧନ ଆଜ୍ଞା, ଏମିତି ବୋଲିକି ସେ 10ଟା ଆଜ୍ଞାଙ୍କର ନାଁ। ହେଲେ ଇଏ ପଚାରିବା ଲୋକ ମଧ୍ୟ ମୂର୍ଖଟା। ମୂର୍ଖ ଶବ୍ଦ ବ୍ୟବହାର କର ନାହିଁ ପୁରୁଣା ନିୟମରେ ଲେଖା ହେଇଛି, କିନ୍ତୁ ଇଏ ବି ନିର୍ବୋଧଟା। ଆରେ ଡୁବନ ପାଇଁ 10 ଆଜ୍ଞାର କି ତାଳମେଳ? ତା ମାନେ ଆମର ଡୁବନ ଶିକ୍ଷା ଦେବା ଲୋକମାନେ ବି ଜାଣୁନାହାନ୍ତି କୋଉଠୁ ଆରମ୍ଭ କରିବେ। ଆଉ ଗୋଟିଏ ବାଇବଲ କ୍ଲାସ ଚାଲିଥିଲା, ପଚରାଗଲା ଯକ୍ଷ କୋଉ ଗଛରେ ଚଢିଥିଲେ? ତ ଜଣେ ଉତ୍ତର ଦେଲା ବଡ ଗଛ ଥିଲା ଆଜ୍ଞା। ମାନେ ଏମିତି ଏମିତି ଡୁବନ କ୍ଲାସ ହଉଛି। ହେଲେ ଡୁବନ କ୍ଲାସରେ ଯକ୍ଷ କୋଉ ଗଛରେ ଚଢିଲେ କଣ ଲାଭ ଅଛି? ଆମର ସଣ୍ଡେ ସ୍କୁଲରେ ପଚାରିଲୁ ଗୋଟେ ପିଲା, ପିଲାମାନେ ସଣ୍ଡେ ସ୍କୁଲ ଟିଚର ପଚାରିଲେ ଆମ ଚର୍ଚ୍ଚରେ ଗୋଟେ ବିଜାତି ଝିଅ ନୂଆ ନୂଆରେ ଆସୁଛି, ତାକୁ ନାଇଁ ନାଇଁ ବିଜାତି ନୁହଁ, ସେ ଖ୍ରୀଷ୍ଟିଆନ ଝିଅ, ନମିନାଲ ଖ୍ରୀଷ୍ଟିଆନ ଝିଅ, ଆମ ଘରେ ହିଁ ରହୁଥିଲା। ତ ଆମ ସହଧର୍ମିଣୀ ପଚାରିଲେ, अच्छा मानना जानती हो? बोला हाँ। अच्छा कैसा लगता है? अच्छा लगता है। मन्ना कैसा दिखता है? अच्छा दिखता है। अच्छा खत्म होने के बाद पूछती है, आंटी मन्ना क्या होता है? माने सी शिखी जे कोड़ा खराब बोली कुह ना भलो बोली कुह। এই কারণ এমিতি এমিতি অনেক নির্বোধতা থিবা হেতু ডুবন শব্দ ধরিলে ଛିଞ୍ଚା ବାପ୍ତିସ୍ମ ବାଧା ଲାଗି ଯାଉଛି। ମୁଁ କୋରାପୁଟ ଅଞ୍ଚଳରେ ଯେତେବେଳେ ଗଲି, ମୁଁ ସବୁ ସଭାରେ ଡୁବନ କଥା କହିଲି। ଜେଇଏଲସି ବାଲା ମାନଙ୍କର ଯୋଉ ରାଗ, ମାନେ ଏକଦମ ରାଗ ପଞ୍ଚମ ହେଇଗଲା। କାହିଁକି? ମୁଁ କହିଲି ଛିଞ୍ଚା ବାପ୍ତିସ୍ମ ନେବା ଲୋକ ସ୍ୱର୍ଗ ଯିବ ନାହିଁ, ତୁମେ ଡୁବନ ନେବାକୁ ପଡିବ, କପର ଲେପିବା ଛାଡ। କୁଆଡୁ ସେ ସାହସ ଆସିଲା? ମୁଁ କାହାକୁ ତ ସେମିତି ଭୟ କରିନାହିଁ ଯାଏ ପ୍ରଭୁଙ୍କ ଛଡା। ପରିଶେଷରେ ରାଗିଗଲେ, ମୋ ନାଁରେ କେସ୍ ବି ହେଇଛି, ଆପଣମାନେ ଜାଣିଛନ୍ତି। ସେ କେସ୍ କରିବା ଲୋକ ମରି ଗଲା, ସେ ବାପ କଣ ହେଲା କି ସେ କେସ୍। ଗୋଟେ ଜାଗାରେ ଗୋଟେ ଝିଅ ପ୍ରଚାର ସରିଲା ପରେ ଗୋଟେ ଛୋଟ ଝିଅ, ମାନେ 20-22 ବର୍ଷର ଝିଅ କହିଲା, ସାର୍ ଆମେ କଣ ଆମ ଠାରେ କଣ ଯୀଶୁ ନାହାନ୍ତି? କହିଲା ମୁଁ କେମିତି ଜାଣିବି ଠାରେ ଅଛନ୍ତି କି ନାଇଁ? ନାଇଁ ଆମେ ଛିଞ୍ଚା ବାପ୍ତିସ୍ମ ନେଲେ କଣ ଆମେ ପବିତ୍ର ନାଇଁ? ମୁଁ କହିପାରିବି ନାହିଁ, ତମେ ପ୍ରଶ୍ନ କରୁଛ ତମେ କଥା ନାଇଁ। ଆପଣ ଛିଞ୍ଚା ବାପ୍ତିସ୍ମ ବିରୁଦ୍ଧରେ କହିଲେ? ବୋଲେ ହଁ କହିବି, ନିହାତି କହିବି। ଆଉ କିଛି ଅବଜେକ୍ସନ ଅଛି? ନାଇଁ ଆପଣ ଭୁଲ କହୁଛନ୍ତି। ହେଲେ ତମେ ସତ କୁହ ସଭାରେ। ସେ ଝିଅ ବାଇବଲ ଜାଣି ନାହିଁ। ମୁଁ କହିଲି ତମର ବିଜ୍ଞ ଲୋକକୁ ଡାକ, ଆମେ ଟିକେ ଆଲୋଚନା କରିବା। ଦ୍ୱିତୀୟ ଦିନ ସନ୍ଧ୍ୟା ବେଳକୁ ପ୍ରଚାର ସରିଲା ପରେ ପୁରା ଗାଁରେ ଗଣ୍ଡଗୋଳ ହେଇଗଲା। ଲୁଥରାନ ବାଲା ମାନେ ଆସିଗଲେ, ଷ୍ଟେଜରେ ଚଢିଗଲେ, ଡିଷ୍ଟର୍ବ କଲେ। ଜିମା ଆଜ୍ଞା ଗାଁରେ ଟେକା ଫୋପାଡ଼ି ଦେଲେ, ଆମେ ଶାନ୍ତିରେ ଥିଲୁ। ଖୁସି ଯେ କିଛି ଲୋକ ଡୁବନ ଦେଲେ। କାହିଁକି? ଯୋହନ 3:5 କଣ ଲେଖା ଅଛି? ଜଳରୁ ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନାହିଁ। ଯୀଶୁଙ୍କ ଶିଷ୍ୟମାନେ ଯେଉଁ ଜାଗାକୁ ଗଲେ ମୁକ୍ତି, ଡୁବନ, ପବିତ୍ର ଆତ୍ମା ଆଗମନ କଥା କହୁଥିଲେ। ମୁଁ ସବୁ ବକ୍ତା ମାନଙ୍କୁ କୁହେ, ତମେ ଗୋଟେ ସଭାରେ ଗଲେ ତମକୁ ପ୍ରସଙ୍ଗ ଯାହା ଦିଆଯାଇଥାଉ, ଯାହା ବି ପ୍ରସଙ୍ଗ ଥାଉ, ଏ 5ଟା କଥାକୁ କେମିତି କରି ରାସ୍ତା ଖୋଜିକି ବସେଇବ। ରନ୍ଧାଳି ହାତରେ ଅଛି, ସେ ରାନ୍ଧି ପାରିବ, କୋଉ ତରକାରୀ ହେଲେ ମଧ୍ୟ ସେ ସ୍ୱାଦ କରିପାରିବ ରନ୍ଧାଳି ସେ। ଆପଣ ଯଦି ବକ୍ତା ଅଟନ୍ତି, ଆପଣ ରାସ୍ତା ଖୋଜିବେ, ଦେଖିବେ ଯଦି କଂଗ୍ରିଗେସନରେ ପରିତ୍ରାଣ ବିହୀନ ଲୋକ ଅଛନ୍ତି, ଟିକେ ପରିତ୍ରାଣ କଥା ଟିକେ ରଖିବାକୁ ପଡିବ, ଟିକେ ଡୁବନ କଥା ପଦେ ପଦେ ରଖିବାକୁ ପଡିବ। ଆଉ ପବିତ୍ର ଆତ୍ମାଙ୍କ କଥା ପଦେ ପଦେ ରଖିବାକୁ ପଡ଼ିବ, ଆଗମନ କଥା ପଦେ ପଦେ ରଖିବାକୁ ପଡ଼ିବ, ତେବେ ତାହା ଗୋଟେ ଫୁଲ୍ ଗସ୍ପେଲ। କିନ୍ତୁ ଓଡ଼ିଶାରେ ଏମିତି କେତେ ଅଞ୍ଚଳ ଅଛି ଯେ ସେ ଜାଗାରେ ସୁସମାଚାରର ପ୍ରଚାର ହୁଏ ନାହିଁ, ପ୍ରସଙ୍ଗ ଦିଆଯାଏ। ତେବେ ପ୍ରସଙ୍ଗକୁ ଧରିକି ବେଶୀ ବାଟ ଯାଇ ହବ ନାହିଁ। ଆପଣ ଭରଡ଼ା ଶାଗକୁ ରାନ୍ଧିଲେ କେତେ ଭେରାଇଟି କରିବେ? ଚାକୁଣ୍ଡା ଶାଗକୁ ଦିଆଯିବ। ଭଲ ରନ୍ଧାଳି କିଏ ଅଛନ୍ତି ଟିକେ ହାତ ଉଠାଅ, ଉଠାଅ। ହଁ, ଭଲ ରନ୍ଧାଳି। ତମକୁ ଦିଆଯିବ ଚାକୁଣ୍ଡା ଶାଗ, ତମକୁ କୁହାଯିବ ମାଂସ ପରି ଟେଷ୍ଟ ଆସିବାର ଅଛି, ଆଣି ହବ କି? ବେଳେ ବେଳେ ପ୍ରସଙ୍ଗ ଗୁଡାକ ସେମିତି, ଯୋଉ ପ୍ରସଙ୍ଗରେ ବେଶୀ କିଛି ନଥାଏ ସେଇଟା ଆମକୁ ଧରେଇ ଦେଇଥିବେ। ଆହୁରି ପୁଣି କହୁଥିବେ ଆଜ୍ଞା ଭୟଙ୍କର ହେବାର ଅଛି, ଆଜ୍ଞା ଉଦ୍ଦୀପନା ହେବାର ଅଛି, ଆଜ୍ଞା ନୂଆ କଥା ହେବାର ଅଛି। କୁଆଡୁ ଆଣିବୁ ସେ? ଭରଟା ଶାଗକୁ ନା ବେସାର ପରି କରିହେବ କି? କରିହେବ ତ। ପୁରୁଣା ମଣ୍ଡଳୀ ମାନଙ୍କରେ କିଛି କିଛି ପ୍ରସଙ୍ଗ ଦିଆଯାଏ, ସେଇଟା ବି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆମେ ପରିତ୍ରାଣ ବିହୀନ ଲୋକମାନଙ୍କ ପାଖକୁ ଯାଉ, ଯେତେବେଳେ ଆମେ ଡୁବଣ ନ ନେଇଥିବା ଲୋକମାନଙ୍କ ପାଖକୁ ଯାଉ, ଡୁବଣ କଥା ନିହାତି କହିବେ। କେତେକ ବକ୍ତା ମାନେ କହୁନାହାନ୍ତି, ତାହା ବିଲକୁଲ ଠିକ ନାହିଁ। ଆପଣ ଦେଖିଲେ ରୋଗୀକୁ ମ୍ୟାଲେରିଆ ଧରିଛି, ଆପଣ କହିବେ ନାହିଁ କି ଡକ୍ଟର ହେଇକି ନା ତାକୁ ମିଠା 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 ହୋମିଓପାଥି ଚୁପରେଇବେ? କହିବାକୁ ପଡିବ। ଏଣୁ ଯଦି ଆମେ ସୁଯୋଗ ଅନୁସାରେ ଯଥାର୍ଥ ଯଥାର୍ଥ କଥା ନିର୍ଭୀକ ହେଇକି କହିଥାନ୍ତେ, ତେବେ ଆଉ କିଛି ଅଧିକ କାମ ହେଇପାରିଥାନ୍ତା ବୋଲି ମୁଁ ଭାବୁଛି। ପରିଶେଷରେ ମୁଁ ଶୁଣିଲି ସେ ଝିଅ ବହୁତ ବିମାର ହେଇଗଲା ଏବଂ ସେ ଶେଷରେ ଉଠି ପାରୁନାହିଁ। ଛୋଟ ବୟସରେ କାହିଁକି ଏମିତି ହେଲା ମୁଁ ଜାଣୁନାହିଁ, କିନ୍ତୁ ସତ୍ୟର ପ୍ରତିରୋଧ କରି କେହି ଭଲ ପଡ଼ିନାହାନ୍ତି। ସତ୍ୟର ପ୍ରତିରୋଧ କରି କେହି ଭଲ ପଡ଼ିନାହାନ୍ତି। ସବୁବେଳେ ସତ୍ୟ ହିଁ ଜୟ ପାଇଛି। ଏଣୁ ସତ୍ୟକୁ ଗୋଟିଏ ସ୍ତମ୍ଭ ସହିତ ତୁଳନା କରାଗଲା। ମଣ୍ଡଳୀକୁ ସତ୍ୟର ସ୍ତମ୍ଭ ବୋଲି କୁହାଗଲା। ମୁଁ ଏ ଟେବୁଲକୁ ବାଡ଼େଇ ପାରିବି, ଜୋରେ ବାଡ଼େଇଲେ ଭାଙ୍ଗି ପାରିବି, କିନ୍ତୁ ଖମ୍ବକୁ ବାଡ଼େଇକି ଭାଙ୍ଗି ପାରିବି। ଏଣୁ ତିମୋଥି 3:15 ଅନୁସାରେ ମଣ୍ଡଳୀକୁ କୁହାଗଲା the pillar of truth, the foundation of truth. ଏ ଅଛନ୍ତି ଫଟାଫଟ ପଢିବା ପାଇଁ। ମାତ୍ର ଯେବେ ମୋହର ବିଳମ୍ବ ହୁଏ, ହଁ। ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ନୀତିମାନ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମ୍ଭେ ଜ୍ଞାତ ହୁଅ, ଏ ହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀକୁ ସତ୍ୟର ସ୍ତମ୍ଭ ବୋଲି କୁହାଗଲା। ତା ମାନେ ଚର୍ଚ୍ଚ, ମଣ୍ଡଳୀ ଏମିତି ଷ୍ଟ୍ରଙ୍ଗ ହେଇକି ରହିବାର ଅଛି ଯେ ସତ୍ୟତାର ସହିତ ଦୃଢ ହେଇକି ରହିବାର ଅଛି। କୌଣସି ଅସତ୍ୟ ବିଷୟ ଦେଖା ନ ଯିବାର ଅଛି। ମୁଁ ଅନେକ ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ତାହା ଦେଖୁଛି। ଆଉ ଖମ୍ବ ବେଶୀ ବଡ଼ ନଥାଏ, ଖମ୍ବ ତାର ଗୋଟେ ଷ୍ଟାଣ୍ଡାର୍ଡ ସାଇଜ ଥାଏ। ତାର ଅର୍ଥ କଣ? ମଣ୍ଡଳୀ, ଆପଣମାନେ ବି କୁହନ୍ତୁ, ଆଜିକାଲି ଯୋଉ ମେଗା ଚର୍ଚେସ ର ଯୋଉ ସିଷ୍ଟମ ଚାଲିଛି, this is completely non biblical. ବଡ଼ ବଡ଼ ଚର୍ଚ୍ଚ, ବଡ଼ ବଡ଼ କଂଗ୍ରିଗେସନ ନା, this is not biblical. କାହିଁକି ବିବ୍ଲିକାଲ ନାହିଁ? ଶିଷ୍ୟମାନେ ମଣ୍ଡଳୀ ଯେତେବେଳେ ସ୍ଥାପନ କଲେ, ସେମାନେ ଯୋଉ ଯୋଉ ଜାଗାରେ ଗଲେ, ସେଇ ସେଇ ଜାଗାରେ ଛୋଟ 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 ସହଭାଗିତା। ଆଉ ଯେତେବେଳେ ସତ୍ୟ ଶିକ୍ଷା ଦେବାକୁ ଲାଗିଲେ, ସଂଖ୍ୟା କମିବାକୁ ଲାଗିଲା। ଆଜିକାଲି ଯୋଉ ବଡ଼ ବଡ଼ ମେଗା ଚର୍ଚେସ୍, ବିଗ୍ ଚର୍ଚେସ୍, ବଡ଼ କଂଗ୍ରିଗେସନ, କାହିଁକି ତାହା ବଡ଼ ହେଇଛି ଜାଣିଛନ୍ତି? ସେଠାରେ ସତ କଥା, ପୁରା କଥା କୁହାଯାଉ। ଆପଣ ସିମ୍ପଲି ଟିକେ ଲୁଗାପଟା ଭଲରେ ପିନ୍ଧିକି ଆସ ବୋଲେ ଅଧା ଲୋକ ଆସିବେନି। ଜିନ୍ସ ପିନ୍ଧ ନାହିଁ ବୋଲି କହିଲେ ଅଧା ଲୋକ ଆସିବେ। ଷ୍ଟାଇଲ ମାର ନାହିଁ ବୋଲେ ଅଧା ଲୋକ ଆସିବେ। ପ୍ରେମ ବିବାହ କରିହେବ ନାହିଁ ବୋଲେ ଆସିବେ କି? ରିସେଣ୍ଟଲି ଭୁବନେଶ୍ୱର କଥା କହୁଛି। ଗୋଟେ ବୁଢା ପାଷ୍ଟର, ଗୋଟେ ଯୁବତୀ ଝିଅ, ଏତେ ବଡ ସମସ୍ୟା କୁହ। ମାନେ ଏମିତି ସମସ୍ୟା ସବୁ ଚାଲିଛି। ହେଲେ ଯୋଉଠି ସତ୍ୟର ପ୍ରଚାର ହେବ, ସଂଖ୍ୟା କମିଯିବ। ଏଣୁକରି ପବିତ୍ରତାର ସତ୍ୟତା ଲୋକ ଶୁଣିବାକୁ ଭଲ ପାଇବେନି। ମନ ଆତ୍ମିକ ଭାବନାରେ ନାହିଁ ତ, ମନରେ ଆତ୍ମିକ ଚିନ୍ତାଧାରା ନାହିଁ। ହଁ, ରବିବାର ଆଜି ଚଳ ଯିବା, ଯିବା କଣ ପାଇଁ ଯିବା, ଯିବା ତ ଯିବା ଆଉ। ହେଲେ ସେମାନଙ୍କୁ ବୋର ଲାଗିବ, ଜଲ୍ଦି ସରେଇବାର ଅଛି, ଜଲ୍ଦି ଯିବାର ଅଛି। ସେମାନେ ଖାଲି ରବିବାର ବୋଲିକି ଆସୁଛନ୍ତି କି ପ୍ରଭୁକୁ ଭେଟିବା, କିଛି କଥା ହେବା, କିଛି ଶୁଣିବା, ପ୍ରଭୁଙ୍କ ଠାରେ ମିଶିବା, କିଛି ପାଇବା, ଏମିତି କିଛି ବି ନାହିଁ। ତ ତାଙ୍କୁ ବୋରିଂ ଲାଗିବ। ଆଜି ଯୋଉ ବଡ ବଡ ମେଗା ଚର୍ଚେସ୍, ଏ ମେଗା ଚର୍ଚେସରେ ସତ୍ୟତାର ପ୍ରଚାର ହେଉନାହିଁ। ଆପଣ ଯଦି ଭଲରେ ଷ୍ଟଡି କରିବେ, ଟିକେ କମ୍ପ୍ରମାଇଜ ରହୁଛି, ହୋଲିନେସ୍ ସହିତ କମ୍ପ୍ରମାଇଜ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ, ଆପଣଙ୍କର ଧନ ବଢିବ, ଆପଣ ଫ୍ଲାରିଶ ହେବେ, ଆପଣଙ୍କର ଦୁଃଖ ଦୂର ହେବ, ଆପଣଙ୍କର ସମସ୍ୟା ଦୂର ହେବ। ଏଇ ସବୁ କଥାକୁ ବେଶୀ ଧ୍ୟାନ ଦିଆଯିବା ହେତୁରୁ ଲୋକ ଆସୁଛନ୍ତି। ଚର୍ଚ୍ଚରେ ତାଳି ବାଜୁଛି, ସିଟି ମାରୁଛନ୍ତି, ଡେଉଁଛନ୍ତି, ନାଚୁଛନ୍ତି, ବଢିଆ ଭୋଜି ହେଉଛି, ଖାଉଛନ୍ତି। କେହି କାହାର ଭୁଲ ବିରୁଦ୍ଧରେ ପ୍ରଚାର ନାହିଁ କି ଶିକ୍ଷା ନାହିଁ, ତ କାହାକୁ ଖରାପ ଲାଗୁନାହିଁ। ସେଠି ମଦୁଆ ଲୋକ ବି ଯାଇକି ବସୁଛି। ଅନେକ ସ୍ତ୍ରୀ ରଖିବା, ଅନେକ ଟୋକି ଧନ୍ଦା, ଟୋକା ଧନ୍ଦା, ଅନେକ ପାପ କରିବା, ଏସବୁ ପ୍ରକାର ଲୋକ ଅଛନ୍ତି। ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ଆମ ଚର୍ଚ୍ଚରେ ଗୋଟେ ପ୍ରୋବ୍ଲେମ। ପ୍ରୋବ୍ଲେମ କିଛି ନାହିଁ, ବହୁତ ସିମ୍ପଲ। କଣ ଆପଣ ଶୁଣିଛନ୍ତି କୋଉ ଚର୍ଚ୍ଚରେ କାହାର ଦୁଇଟା ସ୍ୱାମୀ ଅଛନ୍ତି ବୋଲି? ଓଡ଼ିଶାରେ ଶୁଣିଛନ୍ତି? ନାଇଁ, ମୁଁ ବି ଏଯାଏ ଶୁଣିନି। କିନ୍ତୁ ଆମ ଚର୍ଚ୍ଚରେ ଜଣଙ୍କର ଦୁଇଟା ସ୍ୱାମୀ ଅଛି। ପାଳକ କିଏ? ପାଳକ କିଏ? ଜିତିଲୁ। ଜଣଙ୍କର କେତେଟା ସ୍ୱାମୀ ଅଛି? ଆହୁରି ଏମିତି ତିନିଟା ଅଛନ୍ତି, ତାଙ୍କର ଦୁଇ ଦୁଇଟା ସ୍ତ୍ରୀ ଅଛି। ହେଲେ ସମସ୍ୟା କୋଉଠି ରହିଲା? ଏମାନେ ସବୁ ଅଣ ଖ୍ରୀଷ୍ଟିଆନ ଥିଲେ। ପଥର, କାଠ, ନଦୀ, ନାଳ ପୂଜା କରି ବଞ୍ଚିବା ଲୋକ ଥିଲେ। ସେତେବେଳେ ଗୋଟେ ଦୁଇଟା ସ୍ତ୍ରୀ, ଜଣଙ୍କର ଦୁଇଟା ସ୍ୱାମୀ, ଏମିତି ହେଇକି ଏମାନେ ଥିଲେ। ହେଲେ ତାଙ୍କୁ ସୁସମାଚାର ଦେବା ନା ନାଇଁ? କଣ କୁହନ୍ତୁ? ହଁ, ଦେବା ନା ନାଇଁ? ଦେବା। ହେଲେ ସୁସମାଚାର ପାଇଲା ପରେ ଯାହାର ଦୁଇଟା ସ୍ୱାମୀ, ସେ ଦୁଇଟା ସ୍ୱାମୀ ଯାକ ପରିବର୍ତ୍ତନ ହେଇଗଲେ, ସେ ସ୍ତ୍ରୀ ପରିବର୍ତ୍ତନ ହେଇଗଲା। ଡୁବନ ଦେବା ନା ନାଇଁ? ହଁ, ପାଣି ଆଜ୍ଞା ଦେଖୁନାହାନ୍ତି ମୋର ଆଡେ। ଡୁବନ ଦିଆଯିବ ନା ନାଇଁ? ଦିଆହବ। ଏ ଦୁଇଟା ସ୍ତ୍ରୀ ଥିଲା ବାଲା ବି ପରିବର୍ତ୍ତନ ହେଇଗଲା। ଡୁବନ ଦେବେ ନା ନାହିଁ? ସମସ୍ତଙ୍କୁ ଡୁବନ ଦିଆଗଲା। କାହିଁକି? ସେମାନେ ସତ୍ୟ ଜାଣିବା ପୂର୍ବେ ସେ ସବୁ କରିଛନ୍ତି। ସେଥିରେ ଆମର କୌଣସି ଅଧିକାର ନାହିଁ ତାଙ୍କ ଉପରେ ଆଙ୍ଗୁଠି ଉଠେଇବା, କୌଣସି ଅଧିକାର। ସେମାନେ ଜାଣି ତାଙ୍କେ ବି ଦୁଃଖିତ କି ଆମେ ଏଡେ ଖରାପ ଥିଲୁ ଯେ ଯେବେ ବି ଭେଟିଲେ କହନ୍ତି, "पास्टर जी, खराब लगता है।" मैं बोला, "बिल्कुल बात मत करो, उस टॉपिक में चर्चा ही मत करो। आप भूल जाओ कि आपका कोई गलती है। ଅତୀତରେ ତୁମେ ଅଜ୍ଞାନତାରେ କରିଥିଲ।" ରୋମୀୟ ପୁସ୍ତକରେ କଣ ଲେଖା ଅଛି? ସେ ଅଜ୍ଞାନତାର କାଳକୁ ଉପେକ୍ଷା କରନ୍ତି। ଜଣେ ଯୀଶୁକୁ ନ ଜାଣିବା ସମୟରେ ସେ କେତେଟା। ଏବେ ଆପଣ ମତେ ଜଣେ କହିଲେ, "ଆଜ୍ଞା, ବାଇବଲରେ କଣ ଅଛି କି?" ଏକଦମ ଅଛି। ଜଣଙ୍କର 5ଟା ସ୍ୱାମୀ ଥିଲେ, ସେ ପରିତ୍ରାଣ ପାଇଲା ନା ନାହିଁ? ତମକୁ କଣ ବାଧା ହଉଛି? ଆଁ? ଏବେ ତୁମେ 5ଟା ସ୍ୱାମୀ କରିପାରିବ ନାହିଁ। ଏବେ ତୁମେ ଦୁଇଟା ବିବାହ କରିପାରିବ ନାହିଁ। ଖ୍ରୀଷ୍ଟିଆନ ହୁଅ କି ବିଜାତି ହୁଅ, ପ୍ରଭୁକୁ ଜାଣିବା ପୂର୍ବେ, ପରିତ୍ରାଣ ପାଇବା ପୂର୍ବେ ଯାହା ହେଇଯାଇଛି, ସେ ଟପିକ ଉଠେଇବା ନାହିଁ, ବିଲକୁଲ ଉଠେଇବା ନାହିଁ। ସେ ଲୋକ ଯୀଶୁକୁ ଜାଣିନଥିଲା, ଖ୍ରୀଷ୍ଟିଆନ ହେଲେ କଣ ହେଲା? ସେ ପରିତ୍ରାଣ ପାଇନଥିଲା, ସେ ସତ୍ୟ ଜାଣିନଥିଲା। ସେ ମନେକର ଗୋଟେ କ୍ୟାଥୋଲିକ ବା ଗୋଟେ ନାମଧାରୀ ମଣ୍ଡଳୀରେ ଥିଲା, ସେ କିଛି ଜାଣି ନାହିଁ। ତ ଦୁଇଟା ତିନିଟା ସ୍ତ୍ରୀ ବିବାହ କରିଥିଲା ବା ଦୁଇଟା ବା ବାଇବଲରେ ସେ ସମରିଆ ସ୍ତ୍ରୀ 5ଟା ବିବାହ କରିଥିଲା। ପ୍ରଭୁ କଣ ଛାଡ଼ିଦେଲେ କି? ସେ ସମସ୍ତଙ୍କ ପାଇଁ କ୍ରୁଶରେ ରକ୍ତ ଝରେଇଛନ୍ତି। ଆଉ ପାଉଲ ମଧ୍ୟ ଖାଲି ଚିତୁଲିମାର ମଣ୍ଡଳୀରେ ନାହିଁ, ପାଉଲର ମଣ୍ଡଳୀରେ ମଧ୍ୟ ଅନେକ ଦୁଇ ଦୁଇଟା ସ୍ତ୍ରୀ ରଖିବା ଲୋକ ଥିଲେ। ଏଣୁ ପାଉଲ ଯେତେବେଳେ ମଣ୍ଡଳୀର ପରିଚାଳନା ସେବା ଦେବାର ସମୟ ଆସିଲା, ପାଉଲ ପ୍ରାର୍ଥନାର ସହିତ ପ୍ରଭୁଙ୍କ ଠାରୁ ଗୋଟେ ଲିଷ୍ଟ ବନେଇଲେ। ବିଶ୍ୱାସୀ ହେଇକି ଜଣେ ବସିପାରିବ, ଯିଏକି ପୂର୍ବେ ଦୁଇଟା ବିବାହ କରିଥିଲା। ଯେହେତୁ ସେ ଦୁଇଟା ବିବାହ କରିଥିଲା ଯୀଶୁକୁ ଜାଣିବା ପୂର୍ବେ, ଧ୍ୟାନରେ ଶୁଣିବ, ସେ ମନ ପରିବର୍ତ୍ତନ କରିବା ପୂର୍ବେ, ତ ଯେହେତୁ ବର୍ତ୍ତମାନ ତାର ଜୀବନରେ ସେଇଟା ଗୋଟେ ସମସ୍ୟା ସମାଜରେ ଦେଖାଯାଉଛି, ପ୍ରଭୁ ତାକୁ କ୍ଷମା କରିଦେଇଛନ୍ତି। Praise the Lord. Hallelujah. ହେଲେ ଆପଣ ପ୍ରଶ୍ନ କରିବେ, ଆଜ୍ଞା, ସେ କ୍ଷମା ପାଇଲା ବୋଲି କଣ ପ୍ରମାଣ? ପ୍ରମାଣ ଅଛି। କଣ ପ୍ରମାଣ? ଯଦି ସେ ପରିତ୍ରାଣ ପାଇବ, ଡୁବନ ନେବ, ତ କ୍ଷମା ମିଳିବ ନା ନାହିଁ? ଆଉ ବିନା କ୍ଷମାରେ କଣ ପବିତ୍ର ଆତ୍ମା ତା ଉପରେ ଓହ୍ଲାଇବେ କି? ଆଉ ମୁଁ ଯାହା ବିଷୟରେ କହିଲି ଆପଣଙ୍କୁ, ଜଣଙ୍କର ଦୁଇଟା ସ୍ୱାମୀ ଅଛି, ଜାଣିଛନ୍ତି, ପୁରୁଣା ପେଣ୍ଟିକଷ୍ଟାଲ ମାନଙ୍କ ଠାରୁ ସେ ଆଗରେ ଅଛି ସେ ଭଉଣୀ। ତା ଦ୍ୱାରା ହିଲିଂ ହଉଛି। ଗୋଟେ ପିଲାର ହାର୍ଟ ପ୍ରୋବ୍ଲେମ ଥିଲା। ବଡ ସାହସୀ ଭଉଣୀ ସେ। ତାର ସେ ପିଲା ପାଇଁ ହାତ ରଖି ପ୍ରାର୍ଥନା କଲା, ସେ ପିଲା ସୁସ୍ଥ ହେଇଗଲା, ସେ ପରିବାର ପ୍ରଭୁଙ୍କୁ ପାଇଲା। ହେଲେ ମୁଁ କହିବି, ତମେ ପୁରୁଣା କୋତ୍ରା ପେଣ୍ଟିକଷ୍ଟାଲ ଠାରୁ ତ ସିଏ ଭଲ ନା, ହଁ କି ନାଇଁ? ଏ ପୁରୁଣା ହେଇକରି, ବାସି ହେଇକରି ମହକି ଯାଉଥିବା ଖ୍ରୀଷ୍ଟିଆନ ଠାରୁ ତ ସିଏ ଭଲ। ମହକି ଯାଉଛି ବୋଲେ କଣ? ଆର କୁଟ ସିଏ, ତାର କୁଟ ଇଏ, ଆର ଚର୍ଚ୍ଚା ସିଏ, ତାର ଚର୍ଚ୍ଚା ବୋଲେ ବାସି ହେଲା ନାଇଁ କି? ଏଟା ବାସ୍ନା ହଉନାହିଁ କି? ୟା ଠାରୁ ତ ସିଏ ଭଲ। ମୁଁ କହିବା କଥା, ଜଣେ ଯଦି ପରିତ୍ରାଣ ପାଇବା ପୂର୍ବେ କିଛି କରିଛି, ଆଉ ଥରେ କହୁଛି, ସେ ଖ୍ରୀଷ୍ଟିଆନ ହେଇଥାଉ, ଅଣ ଖ୍ରୀଷ୍ଟିଆନ ହେଇଥାଉ, ପରିତ୍ରାଣ ପାଇବା ପୂର୍ବେ ଯଦି କରିଛି, ତାର ସେ ପାପକୁ ଆପଣ ଚର୍ଚ୍ଚା କରିବେ, ବିଲକୁଲ ଚର୍ଚ୍ଚା କରିବେ। Praise the Lord. Hallelujah. ହେଲେ ପ୍ରଭୁ ବି କ୍ଷମା ଦେଇଦେଲେ। ସେ ଭଉଣୀ ବର୍ତ୍ତମାନ ଜୋରଦାର ମିନିଷ୍ଟ୍ରି କରୁଛନ୍ତି। ସେମିତି କେତେଟା ଭଉଣୀ ଆମ ଚର୍ଚ୍ଚରେ ଭଲ ସେବା କରୁଥିବାରୁ ଆତ୍ମଲାଭ ହଉଛି। ମୁଁ ଓଡ଼ିଶାରେ ଆତ୍ମଲାଭ ସେବା, ପ୍ରଚାର ସେବାରେ ଲାଗିଛି। ଆମ ମଣ୍ଡଳୀରେ ଭଉଣୀମାନେ ପ୍ରତି ମଙ୍ଗଳବାରରେ ଭଉଣୀମାନେ ଅଲଗା ଅଲଗା ଜାଗାକୁ ଯାଆନ୍ତି ଆଉ ସୁସମାଚାର ପ୍ରଚାର କରନ୍ତି। ସହରରେ ଏତେ ସହଜ ନାହିଁ, କିନ୍ତୁ ଯାଉଛନ୍ତି ପ୍ରତି ମଙ୍ଗଳବାର। କେମିତି କରିବେ? ଗୋଟେ ନୂଆ ଘରକୁ ଯିବେ, ବାକ୍ୟ କହିବେ। ମୁଁ ସେମାନଙ୍କ ପାଇଁ ପ୍ରେୟର କରିଛି, ସେମାନଙ୍କୁ ଠିଆ କରେଇଛି, ପଠେଇଛି। ସେମାନେ ପ୍ରତି ମଙ୍ଗଳବାର, କାହିଁକି ସହର ଛୁଟି ଥାଏ ମଙ୍ଗଳବାର। ଯୁବାମାନେ ବି ସେ କାମରେ ଲାଗିଛନ୍ତି, ସବୁ ଏଙ୍ଗେଜ ଅଛନ୍ତି ବୋଲି ମୁଁ ସପ୍ତାହ ସାରା ଇଆଡ଼େ ରହିଗଲେ ବି ଅସୁବିଧା ନାହିଁ। ମୁଁ କହିବା କଥା କ'ଣ ତ, ମଣ୍ଡଳୀ ଭିତରେ ଏମିତି ଅନେକ ଅନେକ ସମସ୍ୟା ଥାଏ, କିନ୍ତୁ ତାକୁ ଆମେ ସମାଧାନ କରିକି, ଯେହେତୁ ସମସ୍ତଙ୍କ ପାଇଁ ପ୍ରଭୁ କ୍ରୁଶରେ ମରିଛନ୍ତି, ସମସ୍ତଙ୍କ ପାଇଁ ପ୍ରାଣ ଦେଇଛନ୍ତି। Praise the Lord. Hallelujah. ହଁ, ଆମେ ସେମିତି ଦୁଇଟା ତିନିଟା ଏମିତି ଲୋକମାନଙ୍କୁ କେତେକ ବିଶେଷ ଦାୟିତ୍ୱ ଦେଇପାରିବୁ ନାହିଁ, କିନ୍ତୁ ସେବା କରିପାରିବେ ସେମାନେ, ଆତ୍ମା ଲାଭ କରିପାରିବେ ସେମାନେ, ପ୍ରଚାର କରିପାରିବେ ସେମାନେ, ସେମାନେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବେ, ସ୍ୱର୍ଗ ଯିବେ ଆଉ ପ୍ରଭୁଙ୍କ ଦେଶରେ ବହୁତ କାମ କରିପାରିବେ। କିଛି ଅସୁବିଧା ନାହିଁ। ଆମେ ସେଟାକୁ ଆଲୋଚନା ବି କରିବା ନାହିଁ। ପ୍ରଭୁ କ୍ଷମା ଦେଲା ପରେ ସବୁ ପ୍ରଭୁ ପାଶରେ ଯାଆନ୍ତି। Praise the Lord. Hallelujah. ବରଂ ଆମେ ସେମାନଙ୍କୁ ଏନକରେଜ କରିବା। ମୁଁ ସେମାନଙ୍କୁ ବହୁତ ଏନକରେଜ କରେ। ତୁମର ଅତୀତ ଜୀବନକୁ ପ୍ରଭୁ ଭୁଲିଗଲେ ତ ତୁମେ କାହିଁକି ମନେ ରଖିଛ? ତୁମର ଅତୀତ ଜୀବନକୁ ପ୍ରଭୁ ପାଶୋରି ଗଲେ, ପ୍ରଭୁ କ୍ଷମା ଦେଇଦେଲେ, ପ୍ରଭୁ ତୁମକୁ ସୁସ୍ଥତାର ଦାନ ଦେଲେ, ତୁମେ ପ୍ରାର୍ଥନା କଲେ ସୁସ୍ଥ ହେଉଛି, ତ ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ତୁମେ କାହିଁକି ନିଜକୁ ଏବେ ବି ଦୋଷୀ ବୋଲି ଭାବୁଛ? Praise the Lord. Hallelujah. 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 କିନ୍ତୁ କେତେକ ବାଳୁଙ୍ଗା ମାନେ ଅଛନ୍ତି, ନିନ୍ଦା କରିବେ ସେମାନେ। କେବେ ନାହିଁ। ଆମକୁ ସତ୍ୟର ଭିତରେ ଯାଇକି ପହଞ୍ଚିବାକୁ ପଡିବ। ଆମକୁ ଗଭୀର ସତ୍ୟତାକୁ ଜାଣିବାକୁ ପଡିବ। Hallelujah. Hallelujah. Praise the Lord. Hallelujah. बोलो यीशु मसीह की। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଣୁ ଡୁବନ ଗୋଟିଏ ବହୁତ ବଡ ପ୍ରସଙ୍ଗ ଅଟେ ଆଉ ପ୍ରତ୍ୟେକ ମଣ୍ଡଳୀରେ ମଝି ମଝିରେ ଡୁବନ ସମ୍ବନ୍ଧୀୟ ଶିକ୍ଷା ଦିଆଯିବା ଦରକାର, ଯଦ୍ୱାରା କି ଡୁବନ ନେବା ପାଇଁ କେତେ ଲୋକ ତାର ମହତ୍ଵକୁ ବୁଝିପାରିବେ, ତାର ଗୁରୁତ୍ୱକୁ ବୁଝିପାରିବେ। ମୁଁ ଆଉ ଥରେ କହିବି, ଆପଣମାନେ ଜାଣନ୍ତି, କିନ୍ତୁ ବେଳେ ବେଳେ ତାର ଗୁରୁତ୍ୱକୁ ଆମେ ଠିକରେ ରଖି ନ ପାରିଥାଉ, ଯଦ୍ୱାରା ତାକୁ ହାଲକା ନେଇଯାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆସନ୍ତୁ ଆମେ ପ୍ରସଙ୍ଗ ଆଡ଼କୁ ଯିବା। ଡୁବନ, ଏହା ଗୋଟିଏ ଗ୍ରୀକ ଶବ୍ଦ ଅଟେ। ଗ୍ରୀକ ଶବ୍ଦରେ ଏହାର ନାମ ହେଉଛି ବେପ୍ଟାଇଜୋ, BAPTIZO, ବେପ୍ଟାଇଜୋ, BAPTIZO, ବେପ୍ଟାଇଜୋ। ବେପ୍ଟାଇଜୋର ଅର୍ଥ କଣ? ତାହାର ଅର୍ଥ ହେଉଛି, ମୋ ଆଡ଼କୁ ଦେଖନ୍ତୁ, କୌଣସି ବସ୍ତୁ, ବ୍ୟକ୍ତି ବା କୌଣସି ପଦାର୍ଥ। ବସ୍ତୁ ଆଉ ପଦାର୍ଥରେ କଣ ଫରକ ପିଲାମାନେ, ତୁମେ ସାହିତ୍ୟରେ ପାସ୍? ଏଇଟା ହେଲା ଗୋଟିଏ ବସ୍ତୁ, ଓକେ, କିନ୍ତୁ ୟା ଭିତରେ ଯୋଉଟା ଅଛି ପଦାର୍ଥ। ହେଲା, ତେବେ ତରଳ ହେଇଗଲେ ପଦାର୍ଥ ହେଇଯାଏ ଆଉ କଠିନ ହେଇଗଲେ ବସ୍ତୁ ହେଇଯାଏ। ତେବେ କୌଣସି ବ୍ୟକ୍ତି, ବସ୍ତୁ ବା ପଦାର୍ଥକୁ ସୂଚୀ କରିବା ଉଦ୍ଦେଶ୍ୟରେ କୌଣସି ତରଳ ପଦାର୍ଥରେ, ପାଣିରେ ହିଁ କେବଳ ନାହିଁ, ଶୁଣନ୍ତୁ, ପାଣିରେ ହିଁ କେବଳ ନାହିଁ, ଯେକୌଣସି ତରଳ ପଦାର୍ଥରେ ବୁଡ଼ାଇବା। କୋଉ ଉଦ୍ଦେଶ୍ୟରେ? ସୂଚୀ କରିବା ଉଦ୍ଦେଶ୍ୟରେ ବୁଡ଼ାଇବା ଆଉ ସୂଚୀ କଲା ପରେ କାଢ଼ିବା। ଏଇଟା ହେଉଛି ଗ୍ରୀକ ଭାଷାରେ ବେପ୍ଟାଇଜୋର ଅର୍ଥ। ଓକେ, ତେବେ ବେପ୍ଟାଇଜୋ ଯୋଉ ଅର୍ଥ, ଏଇଟା ପ୍ରାୟ 4000 ବର୍ଷରୁ ଚଳି ଆସିଛି। କିନ୍ତୁ ଯୀଶୁ ଆଉ ଡୁବକ ଯୋହନ କେବେ ଏଇଟାକୁ ବ୍ୟବହାର କଲେ? 2000 ବର୍ଷ ପୂର୍ବେ। ତେବେ ଯେବେ ଇସ୍ରାଏଲୀୟ ମାନେ ମିଶରରୁ ବାହାରିକି କେନାନରେ ଆସିକି ପହଞ୍ଚିଲେ, ବାବିଲୋନ ଲୋକର ସଭ୍ୟତା ସହିତ ସମ୍ପୃକ୍ତ ହେଲେ, ପ୍ରାୟ 4000 ପାଖାପାଖି ବର୍ଷ ଠାରୁ ଏ ଶବ୍ଦ ସେମାନଙ୍କର ନୀତିଦିନିଆ, ପ୍ରତିଦିନିଆ ବ୍ୟବହାରର ଶବ୍ଦ ଅଟେ। ପ୍ରତିଦିନ, ଶୁଣନ୍ତୁ ଧ୍ୟାନରେ, ତିନି ଗୋଟି କାମ ପାଇଁ ଏ ଶବ୍ଦ ବ୍ୟବହାର ହେଉଥିଲା। କଣ କଣ କାମ ପାଇଁ? ବାସନ ଧୋଇବା ପାଇଁ, ଲୁଗା ଧୋଇବା ପାଇଁ, ଗା ଧୋଇବା ପାଇଁ। ଆଚ୍ଛା, ବାସନ ଧୋଇବାର ଯେତେବେଳେ ଦରକାର ପଡୁଥିଲା, ଘରର ମା ମାଉସୀ ମାନେ କହୁଥିଲେ, "ଆଲୋ ଚାଲ ଝିଅ, ବୋଉ, ବାସନକୁ ଟିକେ ଡୁବନ ଦେଇଦେ" କହୁଥିଲେ। ତ ସେମାନେ କଣ କରୁଥିଲେ? ବାସନରେ କିଛି ପାଉଁଶ ବା କିଛି ଇତ୍ୟାଦି, ସାବୁନ, ସୋରା ଯାହା ବି ଲଗେଇଲେ। ଆଉ ସେ ଯୁଗରେ ଘରେ ବାସନ ଧୁଆ ହେଉନଥିଲା। ହାଲେଲୁୟା। ହଁ, ପ୍ରଚାର ମୋର ଠିକ ଚାଲିଛି ବୋଧେ। ଏବେ ପାଇଁ ପ୍ରାର୍ଥନା କରିବେ ନାହିଁ। ଓକେ, ହଁ, ଏବେ ଆଖି ଖୋଲିକି ଶୁଣିବେ। ଆପଣମାନଙ୍କର ଆଖି କେତେ ସୁନ୍ଦର ସୁନ୍ଦର ଆଖି। ଯେତେବେଳେ ମତେ ଲାଗିବ କି ମତେ ଟିକେ ପ୍ରଚାର ଠିକ ଲାଗୁନି, ଠିକ ସେତେବେଳେ ପ୍ରାର୍ଥନା କରିବେ। ହଁ, okay, hallelujah. Praise the Lord. बोलो यीशु मसीह की। ହାଲେଲୁୟା। ଏବେ ଚାଲ ଝିଅ, ଚାଲ ବୋହୁ, ଟିକେ ଡୁବନ ଦେଇଦେ ମା। କାହାକୁ ଡୁବନ ଦେଇଦେ? ବାସନ କୁସନକୁ। ତ କୋଉଠି ନେଇକି ଡୁବନ ଦଉଥିଲେ? ସେ ଯୁଗରେ ଘରେ ବାସନ ଧୁଆ ହେଉନଥିଲା। ସବୁ ବାସନ ଧୋଇଲେ ନଈ କୂଳକୁ ଗଲେ, ପ୍ରଥମେ ମାଟି ହଉ, ସାବୁନ ହଉ ବା ପାଉଁଶ ହଉ ବୋଳିଲେ। ବୋଳିଲା ପରେ ପାଣିରେ ପୁରା ବୁଡେଇଲେ, କାଢିଲେ, ବୁଡେଇଲେ, ଘଷିଲେ, କାଢିଲେ, ବୁଡେଇଲେ, ଘଷିଲେ, କାଢିଲେ, ପୁରା ଚକାଚକ ସାଫ ହେଇଗଲା। ଆସିଲେ ଆଉ ଡୁବନ ଦେଇଦେଲେ କାହାକୁ? ତାପରେ ବାସନ ଡୁବନ ଦେଲା ପରେ ନିଜ ଅସନା ହେଇଗଲେ, ତାପରେ କଣ କରିବେ? ନିଜକୁ ବି ପାଣିରେ ବୁଡିଲେ, ସାବୁନ ଲଗେଇଲେ ଆଉ ବୁଡିଲେ, ବାହାରିଲେ, ବୁଡିଲେ, ବାହାରିଲେ, ଘଷା ଘଷି ହେଲେ, ନିଜକୁ ବି ଡୁବନ ଦେଇଦେଲେ। ଦେହର ମଇଳା ପଳେଇଲା। ତାପରେ କଣ କଲେ? ଯେତେ ମଇଳା ଲୁଗା ଅଛି, ତାକୁ ମଧ୍ୟ ଡୁବନ ଦେଲେ। ବୁଡାଇଲେ, କାଢିଲେ, ବୁଡାଇଲେ, କାଢିଲେ, ଘଷିଲେ, ପିଟିଲେ, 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 ପିଟିଲେ ନା ଭୋର୍ଡ ଭୋର୍ଡ କରି। ଏ ଶବ୍ଦ ଶୁଣିନାହାନ୍ତି କି? ଆପଣ ମାନେ ସବୁ ସହରୀ ଲୋକ ତ, ଆମେ ଗାଉଁଳି ଲୋକ ନା। ଏକଦମ ତୁଠକୁ ନେଇକି ଯିବେ, ଭୋର୍ଡ ଭୋର୍ଡ କାଚିବେ ଆଉ ବୁଡେଇବେ, କାଚିବେ, ବୁଡେଇବେ, କାଚିବେ। ଆମର ସିପ୍ଟା ଆଜ୍ଞା ଏସବୁ ଜାଣିବେ ନାହିଁ, ତାଙ୍କେ ଏସବୁ କରିନଥିବେ। Praise the Lord. Hallelujah. ପାଣି ଆଜ୍ଞା ମଧ୍ୟ ଏଇଟା ଜାଣିନଥିବେ, ତାଙ୍କେ ପର୍ବତ ଉପର ଲୋକ। बोलो यीशु मसीह की। ହାଲେଲୁୟା। ହେଲେ ସେଇଟାକୁ ସେମାନେ ଡେଇଲି କଥାବାର୍ତ୍ତାରେ, "ବାବୁ, ତୁ ଡୁବନ ନେଲୁ?" ବୋଲେ, "ହଁ ହଁ, ମୋର ଡୁବନ ହେଇଗଲା ଆଜି।" ମାନେ ଗାଧେଇକି ଆସ। "ବାବୁ, ବାସନ କୁସନ ଡୁବନ ଦେଲୁ?" "ହଁ, ଡୁବନ ଦେଇଦେଲୁ।" ମାନେ ଆମେ ଧୋଇଲୁ ଶବ୍ଦ ବ୍ୟବହାର କରୁ, ସେମାନେ ଡୁବନ, ବ୍ୟାପ୍ଟାଇଜୋ ଶବ୍ଦ ୟୁଜ କରୁଥିଲେ। ତ ଏଇଟା ପ୍ରତିଦିନ ବ୍ୟବହାର ହେଉଥିବା ଗୋଟିଏ କର୍ତ୍ତବ୍ୟ। ଏମିତି ହେଉ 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 ହଠାତ୍ ଦିନେ ପର୍ବତରେ ଜଣଙ୍କର ସ୍ୱର ଶୁଭାଗଲା। କଣ? "ମନ ପରିବର୍ତ୍ତନ କର, ଯେହେତୁ ସ୍ୱର୍ଗ ନିକଟ ହେଲାଣି।" ଏ ସ୍ୱର ଶୁଣିକି, ସେ ଯୁଗରେ ଲୋକମାନେ ଭାବବାଦୀକୁ ବେଶୀ ଡରୁଥିଲେ, ବେଶୀ ଭୟ କରୁଥିଲେ। ଭାବବାଦୀ ମାନେ ବି ସେମିତି ଥିଲେ, ଆଜିକାଲିର ଫଟକାର ମାନଙ୍କ ପରି ନଥିଲେ। ଭାବବାଦୀ ବୋଲେ ଖାଣ୍ଟି ଭାବବାଦୀ। ଆଜିକାଲି ଏତେ ଫଟକାର ଭାବବାଦୀ ମାନେ, ଏତେ ମିଛୁଆ ଯେ ମାନେ ବଡ ଚିନ୍ତା ଲାଗୁଛି, ଦୁଃଖ ଲାଗୁଛି ଆମ ସମାଜରେ। ବଡ଼ ଦୁଃଖ ଲାଗୁଛି। ଛାଡ଼, ସେ ଟପିକକୁ ଆମେ ଯିବା ନାହିଁ। ତ ଭାବବାଦୀ ବୋଲି କହିଲେ ଲୋକ ଡରୁଥିଲେ। କାହିଁକି? ଭାବବାଦୀ ମାନେ ଯାହା କହୁଥିଲେ ତାହା ସତ ହେଉଥିଲା। ଆଉ ଭାବବାଦୀ ମାନେ ସର୍ବସ୍ୱ ତ୍ୟାଗୀ ହେଇକି ବଣ ଜଙ୍ଗଲରେ ସମୟ ବିତାଉଥିଲେ। କୌଣସି ମାୟା, ଆକର୍ଷଣ, ଲୋଭ କିଛି, ଆପଣ ଦେଖିବେ ଯେତେ ଭାବବାଦୀ ବାଇବଲ, କେହି ଷ୍ଟାଟସ୍, ଲକ୍ଜରୀ, କେହି ଭୋଗୀ, କେହି ସୁଖ ଭୋଗୀ କେହି ନଥିଲେ। ଯେତେ ଭାବବାଦୀକୁ ଦେଖିବେ, ମୁଁ ଆପଣମାନଙ୍କୁ ବି କହିବି, ଯଦି କାହାର ପ୍ରଫେଟିକ ମିନିଷ୍ଟ୍ରି ଅଛି ନା, ଆପଣ ଯେତେବେଳେ ଯେତେବେଳେ ଯାଏ ସଂସାରକୁ ତ୍ୟାଗ କରିବେ ନାହିଁ, ସେ ଗିଫ୍ଟ କାମ କରିବ ନାହିଁ। ଏଇଟା ମନେ ରଖିଥିବେ। ଯଦି କାହାର ପ୍ରଫେଟିକ ମିନିଷ୍ଟ୍ରିର କଲିଂ ଅଛି, ସେ ସଂସାର, ଭୋଗ ବିଳାସ, ରଙ୍ଗରସ ଆଉ ଖାଦ୍ୟ ପେୟ, ବସ୍ତ୍ର, ସୁଖ ଭୋଗ, ମୋବାଇଲ, ଇଣ୍ଟରନେଟ, ଏ ସବୁରୁ ଦୂର ହେବ ନାହିଁ, ସେ ଆନଏଣ୍ଟିଂ ରହିବ ନାହିଁ। ପ୍ରଫେଟିକ ଆନଏଣ୍ଟିଂ ଆଉ ଆପୋଷ୍ଟଲିକ ଆନଏଣ୍ଟିଂ ଗୋଟେ ହାଇ ଆନଏଣ୍ଟିଂ, ଗୋଟେ ବିଗର ଆନଏଣ୍ଟିଂ। ସବୁ ଜାଗାରେ ରୁହେ ନାହିଁ ସେଟା। ଆପଣମାନେ ବି ଜାଣିଛନ୍ତି, ଯୋଉମାନେ ଦିନେ ଭଲ ଭାବବାଣୀ କହୁଥିଲେ, ଆଜି କାହିଁକି ନାହିଁ? ସେ ଦାନ ରହିବ ନାହିଁ। ସେ ଦାନକୁ ଧରି ରଖିବା ପାଇଁ ହେଲେ ସେମିତି ଜାଗା ଦରକାର, ସେମିତି ଜାଗା ଦରକାର। ଆପଣ ମୁଣ୍ଡ ଉପରେ ଅଣ୍ଡାକୁ ଧରିକି ଗଲେ ସେଟା କେତେବେଳେ ବି ପଡ଼ିକି ଫାଟିଯିବ। ସେମିତି ଆପଣ ଈଶ୍ୱରଙ୍କ ଦାନକୁ ଧରି ରଖ ବୋଲି କୁହାଗଲା। ଯାହା ଅଛି ତାହାକୁ ଧରି ରଖ ବୋଲି କୁହାଗଲା। ତାକୁ ଧରିବାର ପ୍ରସ୍ତୁତି ଦରକାର। ପ୍ରଚାର ଗୋଟେ ଏମିତି ଜିନିଷ, ଆପଣ ସମସ୍ତେ ପ୍ରଚାର କରିପାରିବେ, କିନ୍ତୁ prophetic gift, specially prophetic gift ପାଇଁ ତ୍ୟାଗ ଜୀବନ ନହେଲେ ସେଟା ରହିବ ନାହିଁ, ବିଲକୁଲ ରହିବ ନାହିଁ। ଏଣୁ ଯେତେବେଳେ ଡୁବନ ଯୋହନ ଚିତ୍କାର କରି କହିଲେ, "ମନ ପରିବର୍ତ୍ତନ କର", ତ ଲୋକମାନେ ତାଙ୍କ ନିକଟକୁ ଆସେ, ଆମେ କଣ କରିବୁ? ସେ କହିଲେ, ତୁମେ ଏ ଯାଏ ବସ୍ତ୍ରକୁ ଡୁବନ ଦେଇଛ, ଏ ଯାଏ ବାସନକୁ ଡୁବନ ଦେଇଛ, କିନ୍ତୁ ତୁମର ମନର ମଇଳାକୁ ଦୂର ହେବା ପାଇଁ ଡୁବନ କେହି ଦେଇନ। ଏଣୁ ସବୁ ମନର ପାପ ସ୍ୱୀକାର କର। କଣ ହେବ? ତୁମର ମନ ପରିବର୍ତ୍ତନ ପାଇଁ ମୁଁ ତୁମକୁ ଡୁବନ ଦେଲି। Praise the Lord. Hallelujah. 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 ଲୋକମାନେ ବାସନକୁ ଦଉଥିଲେ, ଲୁଗାକୁ ଦଉଥିଲେ, ଦେହକୁ ଦଉଥିଲେ, କିନ୍ତୁ ମନ ଶୁଚି ହେଉନଥିଲା। ଏଣୁକରି ମନ ପରିବର୍ତ୍ତନ ପାଇଁ ଡୁବନ ଆରମ୍ଭ ହେଲା। Praise the Lord. Hallelujah. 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 बोलो यीशु मसीह की। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତା ମାନେ ଡୁବନ ନୂତନ ନିୟମର କେବଳ ଶବ୍ଦ ନାହିଁ, ଏହା ସାରା ବାବିଲୋନ ସାମ୍ରାଜ୍ୟର, ରୋମି ସାମ୍ରାଜ୍ୟର ପୁରାତନ ଶବ୍ଦ ଅଟେ, ଯାହାକି ଲୋକ ନିତିଦିନିଆ ଜୀବନରେ ବ୍ୟବହାର କରୁଥିଲେ, କିନ୍ତୁ ମନ ନିମନ୍ତେ ଡୁବନ ଯୋହନ ତାହାକୁ ବ୍ୟବହାର କଲେ। ତେବେ ବାପ୍ଟାଇଜୋ ବୋଲି କହିଲେ ମଇଳାକୁ ପାଣିରେ ରଖିବା, ମଇଳା ମଇଳା ହେଇଥିବା ବସ୍ତ୍ର, ବସ୍ତୁ, ବ୍ୟକ୍ତିକୁ ଆଉ କେମିତି କରି କାଢିବା? ଶୁଚି କରି କାଢିବା। ଏଣୁକରି ଡୁବନକୁ କାଲିକି ପୁଅମାନେ ଯିବେ, ପୁରାତନ ଜୀବନ ସମାପ୍ତ ହେଇଯିବ ଆଉ ନୂଆ ହେଇକରି ଆସିବା ଅଛି। ଏଣୁ ଆପଣ ଡୁବନ କ୍ଲାସ ନେଲା ବେଳକୁ ଏଇଟାକୁ ଫୋକସ କରିବେ, ଏଇଟାକୁ ଫୋକସ କରିବେ କି ସେ ବ୍ୟକ୍ତି ତାର ପୁରାତନ ସବୁ ଭୁଲ, ଦୋଷ, ତ୍ରୁଟିକୁ ଛାଡ଼ିବାର ଅଛି। ଯଦି ଛାଡ଼ି ନାହିଁ, ତାକୁ ଡୁବନ ଦିଅ ନାହିଁ। ହେଲେ ଜଣେ ଲୋକ ବାହା ହେବାକୁ ଆସିବ, "ଆଜ୍ଞା, ବାହାଘର ପାଖେଇ ହେଇଗଲା, ଟିକେ ଡୁବନ ନେବା।" ନାଇଁ, ତମେ ଡୁବନ ନ ନିଅ, ମୁଁ ବାହା ଦେଇଦେବି। କାହିଁକି ଦେଇଦେବି? ତାର ବୟସ ହେଇଗଲା, ବାହା କରୁନ ତାକୁ। ମତେ ପାଷ୍ଟର ଆଜ୍ଞା ମାନେ କୁହ, ବାଇବଲରେ ଗୋଟେ ଏମିତି ପ୍ରମାଣ ଦିଅ, ଡୁବନ ନେଲେ ହିଁ ବିବାହ ଅଛି ବୋଲି ପ୍ରମାଣ ଅଛି? ଆଁ ଏଇଟା ଆମେ ବନେଇଛୁ। ଜଣେ ଲୋକ ପରିବର୍ତ୍ତନ ହେଇନାହିଁ ଆଜ୍ଞା, ସେ ପାପ ଛାଡି ନାହିଁ ଆଜ୍ଞା, ସେ ଲୁଚି ଲୁଚିକି ଦୁନିଆ ଧନ୍ଦା କରୁଛି, ତାର ବାହାଘର ସମୟ ଆସିଗଲା, ପ୍ରସ୍ତାବ ହେଇଗଲା, ହେଲେ ତାକୁ ଜବରଦସ୍ତି ଡୁବନ ନେ ବୋଲେ କଣ ହେବ କୁହ ତ? ପାପ ଛାଡ଼ିବ ନାହିଁ, ଡୁବନ ନେଇଯିବ। କାହିଁକି ଡୁବନ ନେଉଛି ସିଏ? ବାହାଘର ପାଇଁ। ତା ଆଖିରେ ସେ କନ୍ୟା, ତା ଧ୍ୟାନରେ ସେ କନ୍ୟା, ସେ ପାଣିକୁ ଗଲେ ମଧ୍ୟ ତୁଇ ସାମ୍ନାରେ ଥାଉ। ହେଲେ କାହିଁକି ଆମେ ଡୁବନର କ୍ୱାଲିଟିକୁ କମେଇବୁ? ବିଲକୁଲ ନାହିଁ। ମୁଁ କହେ, ଯଦି କେହି ବାସ୍ତବରେ ତୁମର ବାହାଘର ସମୟ ଆସିଗଲା, ତୁମେ ଜୀବନ ପରିବର୍ତ୍ତନ କରିନାହ, ପ୍ଲିଜ ବାପ୍ତିସ୍ମ ନିଅ ନାହିଁ। କିନ୍ତୁ ସମସ୍ତେ ଶୁଣିବେ କି ଆଜ୍ଞା ନିୟମ ଅଛି ପରା ମଣ୍ଡଳୀ ମାନଙ୍କରେ। ଏ ନିୟମ ତ ବଡ଼ ସମସ୍ୟା ହେଉଛି। ପୁରା ପରିବର୍ତ୍ତନ ନହେଲେ ଡୁବନ ନାହିଁ। କାହିଁକି ଡୁବନର ଅର୍ଥ ମଇଳା ଛାଡ଼ିବାର ଅଛି। ଆଚ୍ଛା ମା ମାନେ କୁହ, ବାସନ ଧୋଇଲେ ମଇଳା ନ ଛାଡ଼ି ମଗୁଛୁ କି? ବେଳେ ବେଳେ ସ୍ୱାମୀ ମାନଙ୍କୁ ଧୋଇବାକୁ ଦେଇଦିଅ ତ କେମିତି ଧୋଇବେ ଯେ? କୋଉଦିନ ଯଦି ସ୍ୱାମୀ ଲୁଗା ଧୋଇ ଦେଇଥିବ ଭୁଲ ବଶତଃ, ବୋଲେ ମଣିଷକୁ କି ଲୁଗା ଗୋଟେ ଧୋଇବାଟା ଆସିଲା ନାହିଁ। ତାମାନେ ଡୁବନ ହେଉଛି ପରିଷ୍କାର ହେବା। ଯଦି ଜଣେ ଲୋକ ପାପ ଛାଡ଼ି ନାହିଁ, ତାକୁ ଡୁବନ ଦିଆ ନଯାଉ। ଏଇଟା ହଉଛି ପେଣ୍ଟିକଷ୍ଟାଲ ମଣ୍ଡଳୀର ଏହା ହଉଛି ଲକ୍ଷ୍ୟ। ବାଇବଲର ବି ଏହା ହିଁ ଲକ୍ଷ୍ୟ। ଆମ ଚର୍ଚ୍ଚରେ ବି କେତେ ଲୋକ ଡୁବନ ପାଇଁ ତରବର ହେଲେ, କହିଲେ ନା, ଯେ ଯାଏ ତୁମର ଜୀବନ ବଦଳି ନାହିଁ, ମୁଁ ଦେଖୁନାହିଁ, ମୁଁ ତୁମକୁ ଡୁବନ ଦେବିନି। ବାକି ଯୋଉଟା ବୋଲେ ମୁଁ ସେଇଟା ଦେଇଦେବି। ଡୁବନ ହେଉଛି ତୁମର ମନ ସେତିକି ପରିବର୍ତ୍ତନ ହେବାର ଅଛି, ମଇଳା ଅସୁଚିତା ପାପ ଦୂର ହେବାର ଅଛି। ଅଛି, ଠିକ ଅଛି। ହାଲେଲୁୟା। ତେବେ ବାଇବଲରେ 7 ପ୍ରକାର ଡୁବନ କଥା ଲେଖା ଅଛି। ଏ ବାଇବଲର 7 ପ୍ରକାର ଡୁବନକୁ ଟିକେ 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 ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆଉ ପ୍ରଥମ ଡୁବନ ହେଲା ନୋହଙ୍କ ସମୟର ଡୁବନ। ପଢନ୍ତୁ ପ୍ରଥମ ପିତର 3:20, 21, 22। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ, ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁତ ହେଇଥିବା ବେଳେ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ସେଥିର ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମମାନଙ୍କୁ ପରିତ୍ରାଣ କରୁଅଛି। ନୋହଙ୍କ ସମୟର ପ୍ଲାବନ ଏକ ବାପ୍ତିସ୍ମର ରୂପକ। ତା ମାନେ ପ୍ରଭୁଙ୍କ ଲୋକମାନେ ନୋହ ଯେତେବେଳେ ଜଳ ବୃଷ୍ଟି ହେଲା ଆଉ ସମୁଦ୍ରର ଜଳର ଆକାର ଭାଙ୍ଗିଗଲା, ପାଣି ଉପରକୁ ବଢି ଆସିଲା, 40 ଦିନ ବର୍ଷା ହେଲା, ସେତେବେଳେ ଶୁଣନ୍ତୁ 2 ଭାଗରେ ବିଭକ୍ତ ହୋଇଗଲେ ଲୋକେ। କେଉଁ କେଉଁ ଭାଗ? ପାଣିରେ ବୁଡ଼ିବା ଲୋକର ଗୋଟେ ଭାଗ, ପାଣି ଉପରେ ରକ୍ଷା ପାଇଥିବା ଲୋକର ଗୋଟେ ଭାଗ। ଏଇଟା ହଉଛି ଡୁବନ। ଡୁବନରେ କଣ ହୁଏ? ନୋହଙ୍କ ସମୟରେ ଯେମିତି ହେଇଥିଲା, ଦୁନିଆର ଚୋର, ମଦୁଆ, ବ୍ୟଭିଚାରୀ, ଅଶୁଚି, ଦୁରାଚାରୀ, ଭ୍ରଷ୍ଟାଚାରୀ ଯେତେ ପାପୀ ଥିଲେ ସମସ୍ତେ ପାଣିରେ ବୁଡ଼ିକି ମରିଗଲେ। କିନ୍ତୁ ସେ ପାପୀମାନଙ୍କ ଭିତରୁ ପବିତ୍ର ଲୋକମାନେ ପାଣି ଉପରେ ଆସିଗଲେ। ଏଇଟା ହଉଛି ଡୁବନ। Praise the Lord. Hallelujah. ଗୋଟେ ବିଷୟ ନୋଟ କରିବେ। କଣ ନୋଟ କରିବେ? ଡୁବନରେ ଗୋଟିଏ ମୃତ୍ୟୁ ଅଛି ଗୋଟେ ଦଳର, ଆଉ ଗୋଟେ ଦଳକୁ ନୂଆ ଜୀବନ ଅଛି। ଏଇଟା 7 ଗୋଟି ଡୁବନରେ ଆପଣ ପାଇପାରିବେ। ଗୋଟିଏ ଅଶୁଚିତାର ମୃତ୍ୟୁ ଆଉ ଧାର୍ମିକତାର ନୂଆ ଅଧ୍ୟାୟ ଆରମ୍ଭ। ଏଇଟା ହଉଛି ଡୁବନର ଉଦ୍ଦେଶ୍ୟ। ଡୁବନ ସେଦିନ ନୋହଙ୍କ ସମୟରେ ନୋହଙ୍କ ପରିବାର ପାଇଁ ତାହା ଗୋଟିଏ ପ୍ରକାର ଡୁବନର ଛାୟା, ତାହା ଗୋଟିଏ ପ୍ରକାରର ଡୁବନର ଶ୍ୟାଡୋ, ଗୋଟେ ପ୍ରତିରୂପ। ସବୁ ଅଶୁଚି ଲୋକ ସମାପ୍ତ ହେବେ। ଶୁଣ, ଯେଉଁମାନେ ଡୁବନ ନେବେ ଆଗାମୀ ଦିନମାନଙ୍କରେ, ପାଳକମାନେ ଆପଣମାନେ ଶିଖାଇବେ, ତୁମର ପୁରାତନ ସବୁ ବିଷୟ ମରିବାକୁ ପଡ଼ିବ। ମରିଲେ ଯାଇକି ତୁମେ ଡୁବନ ନେବାର ବାସ୍ତବ ଆଶୀର୍ବାଦ ପାଇପାରିବ। ହାଲେଲୁୟା, ହାଲେଲୁୟା। ତେବେ ଏ ମାରିବାଟା ସହଜ କି? ଏଇଟା ସହଜ ନାହିଁ। ଏଣୁକରି ମୋ ମଣ୍ଡଳୀରେ ଏକ ଉପବାସ ପ୍ରାର୍ଥନା କରା କି ମାର ତାହାକୁ, କ୍ରୁଶରେ ମାର। ତେବେ ଏହା ହେଲା ନୋହଙ୍କ ସମୟର। ନୋହଙ୍କ ପରିବାର ରକ୍ଷା ପାଇଗଲେ, ସାରା ଅଶୁଚି ମାନବ ଜାତି ନଷ୍ଟ ହେଇଗଲେ। ପୁରାତନ ଦୁନିଆ ସମାପ୍ତ ହେଇଗଲା, ପୁରାତନ ପୃଥିବୀ ସମାପ୍ତ ହେଇଗଲା। ଗୋଟେ ନୂଆ ପୃଥିବୀ, ଗୋଟେ ନୂଆ ଜନଜାତି, ଗୋଟେ ନୂଆ ବଂଶାବଳୀ ଆରମ୍ଭ ହେଲା। ଏହାକୁ ହିଁ ବାପ୍ତିସ୍ମର ଛାୟା ବୋଲି କୁହାଯାଏ। ତାମାନେ ନୋହଙ୍କ ସହିତ ଯାହା ଘଟିଥିଲା, ତାହା ଏକ ପ୍ରକାରର ବାପ୍ତିସ୍ମର ପ୍ରତିରୂପ। ନୋଆହିକ ବ୍ୟାପ୍ଟିଜମ ବୋଲି ଥିଓଲୋଜିକାଲ ଭାଷାରେ ତାକୁ କୁହନ୍ତି। ଦ୍ୱିତୀୟରେ, ମୋଶାଙ୍କ ସମୟରେ ମଧ୍ୟ ଆମେ ଗୋଟିଏ ପ୍ରକାରର ଡୁବନର ଘଟଣାକୁ ଦେଖୁଛୁ। ବାହାର କରନ୍ତୁ ପ୍ରଥମ କରିନ୍ଥୀ 10 ଅଧ୍ୟାୟ, ତାହାର 2 ପଦ। ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। କାହା ଉଦ୍ଦେଶ୍ୟରେ? କେଉଁମାନେ ବାପ୍ତିଜିତ ହେଲେ? ପ୍ରାୟ 45ରୁ 50 ଲକ୍ଷ ଇସ୍ରାଏଲୀୟ ମାନେ, ଯୋଉମାନେ ମିଶରରୁ ବାହାରିଥିଲେ, ଏ ସବୁକୁ। କେତେ ସୁନ୍ଦର ଘଟଣା ଦେଖନ୍ତୁ। ମିଶର ଦେଶରେ ମିରାକଲ, ପଥର ବୃଷ୍ଟି, ଶିଳା ବୃଷ୍ଟି, ମହାମାରୀ, ଆହୁରି ପଙ୍ଗପାଳ, ଉକୁଣିଆ ପୋକ, ନଦୀର ଜଳ ରକ୍ତ ହେବା, ଆହୁରି ସବୁ ପ୍ରକାର ମୃତ୍ୟୁ ବିପଦ ଘଟଣା ଘଟନ୍ତେ, ସେ ଘଟଣାକୁ ଦେଖିକି ଶେଷରେ ଫାରୋ ଇସ୍ରାଏଲ ମାନଙ୍କୁ ଛାଡ଼ିଦେଲେ। ଆମ ଜୀବନରେ କଣ ସେମିତି ହୁଏ ନାହିଁ କି? ଯେତେବେଳେ ପ୍ରଭୁ ମେରାକଲ କରନ୍ତି, ମେରାକଲ କରନ୍ତି, ମେରାକଲ କରନ୍ତି, ମେରାକଲ କରନ୍ତି, ଲୋକମାନେ ପରିଶେଷରେ ଯୀଶୁଙ୍କ ଶକ୍ତିକୁ ଚାଖନ୍ତି ଆଉ ଶୟତାନକୁ ଛାଡ଼ି ଦିଅନ୍ତି। କିନ୍ତୁ ଯେତେ ମେରାକଲ ହେଲେ ବି ଫାରୋର ମନ କୋମଳ ହେଉନଥିଲା। ଗୋଟିଏ ଦିନ କୋମଳ ହେଇଗଲା। କେଉଁ ଦିନ? ମେଷ ଶାବକର ରକ୍ତ ଯେଉଁଦିନ ମେରାକଲ ଦେଖାଇଲା। ଶୁଣ, ଶୁଣ, ଶୁଣ। ଭୂତ ଛାଡ଼ିବ, ରୋଗ ସୁସ୍ଥ ହେବ, ଜ୍ୱର ଠିକ ହେବ, ମୁଣ୍ଡ ବଥା ଠିକ ହେବ, ଲୋକମାନେ ପରିବର୍ତ୍ତନ ହେବେ ନାହିଁ। ଯେଉଁଦିନ ମେଷ ଶାବକ ଯେ ଯୀଶୁ ଖ୍ରୀଷ୍ଟ, ତାଙ୍କ ରକ୍ତର ଶକ୍ତି ପ୍ରକାଶିତ ହେବ, ସେଦିନ ଲୋକମାନେ ହାରିଯିବେ, ଶୟତାନ ହାରିଯିବ। ଭାର ସେଦିନ ଭାଙ୍ଗିଲା। ସବୁ ଘରେ ପ୍ରଥମ ଜାତ ମରିଛନ୍ତି, ଇସ୍ରାଏଲ ମାନଙ୍କ ଘରେ ମରିନାହାନ୍ତି। କାହାର ଶକ୍ତି? କାହାର ଶକ୍ତି? ମେଷ ଶାବକର ରକ୍ତର ଶକ୍ତି ମୃତ୍ୟୁରୁ ବଞ୍ଚାଇ ଦେଲା। ଭାର ଡରିଗଲା, ଭାର ଡରିଗଲା। ହାଲେଲୁୟା। ପ୍ରଥମ କରିନ୍ଥୀ 5 ଅଧ୍ୟାୟ, ତାର 6, 7, 8 ପଢିବେ। ଆମ୍ଭମାନଙ୍କର ମେଷ ଶାବକ ଯେ ଖ୍ରୀଷ୍ଟ, ସେ ବଳି ହୋଇଛନ୍ତି। ତାଙ୍କ ରକ୍ତରେ ଆମେ ଧୌତ ହେଇଛୁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଯେତେବେଳେ ଜଣେ ଯୀଶୁଙ୍କ ରକ୍ତରେ ପାପ ସ୍ୱୀକାର କରି ଧୋଇ ହେଇଯାଏ, ତା ପରବର୍ତ୍ତୀ ସମୟ ସେ ଡୁବନ ପାଇଁ ରେଡି ହେଇଯାଏ। ଇସ୍ରାଏଲୀୟ ମାନେ ମେଷ ଶାବକର ରକ୍ତ ଦ୍ୱାରା ଧୌତ ହେଲେ। ତା ପରବର୍ତ୍ତୀ କାମ କଣ ହେଲା? ସମୁଦ୍ର ଦେଇକି ପାର ହେଲେ। ତାମାନେ ମେଷ ଶାବକର ରକ୍ତ ଦ୍ୱାରା ମୃତ୍ୟୁରୁ ଜୀବନ ପାଇଲେ ଆଉ ଡୁବନର ଅନୁଭୂତି ସେମାନେ ସାଗର ଦେଇ ପାର ହେଲେ। କେତେ ଆଶ୍ଚର୍ଯ୍ୟ! ଏଇ ଡୁବନକୁ ମଧ୍ୟ ଆମେ ଦେଖୁଛୁ। କଣ? ଏଠାରେ ବି ଫାରୋଙ୍କ ସୈନ୍ୟମାନେ ମରିଗଲେ ଆଉ ଇସ୍ରାଏଲୀୟ ମାନେ ନୂଆ ଜୀବନ ପାଇଲେ। ତାମାନେ ଏଇ ସମୁଦ୍ରରେ ମଧ୍ୟ ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ପରମେଶ୍ୱର କହିଲେ, ତାର 12, 13, 14 ପଢିବା ଦରକାର ନାହିଁ, ତୁମେ ଯେଉଁ ସୈନିକ ମାନଙ୍କୁ ଆଜି ଦେଖୁଅଛ, ତୁମେ ଆଉ କେବେ ଦେଖିବ ନାହିଁ। ହାଲେଲୁୟା, ହାଲେଲୁୟା। ତୁମେ ଅନନ୍ତ କାଳ ଯାଏ ଦେଖିବ ନାହିଁ ବୋଲି କହିଲେ। ଶୁଣ, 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 ଶୁଣ। ତା ମାନେ ଏ ସୈନିକ ମାନେ କିଏ? ଏ ସୈନିକ ମାନେ 400 ବର୍ଷ ଦୁଃଖ ଦେଇଥିଲେ, ଇସ୍ରାଏଲ ମାନଙ୍କୁ ଭାର ବହନ କରାଇଥିଲେ, ଇସ୍ରାଏଲ ମାନଙ୍କୁ ମାଡ଼ ମାରିଥିଲେ, ଇସ୍ରାଏଲ ମାନଙ୍କୁ ବେଠି କର୍ମ କରାଇଥିଲେ, ଇସ୍ରାଏଲ ମାନଙ୍କୁ ଦୁଃଖ ଦେଇଥିଲେ। ତା ମାନେ ଡୁବନରେ କଣ ହୁଏ ଶୁଣନ୍ତୁ। ଯୋଉମାନେ ବର୍ଷ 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 ଧରି ଯେଉଁ ଶୟତାନ, ଯେଉଁ ଦୁଷ୍ଟାତ୍ମା, ଯେଉଁ ମନ୍ଦାତ୍ମା ଲୋକମାନଙ୍କୁ କଷ୍ଟ ଦେଉଥାଏ, ଯେଉଁଦିନ ଜଳରେ ବୁଡ଼ିକି, ତା ପୂର୍ବରୁ ଯୀଶୁଙ୍କ ରକ୍ତର ଛିଟା ହୃଦୟରେ ଲଗାଇକି ଯୋଉମାନେ ଜଳରେ ପାର ହେଇଯିବେ, ସେଦିନ ସେ ଶୟତାନ ତାଙ୍କୁ ପରମାନେଣ୍ଟଲି ଛାଡ଼ିଦେବ। Praise the Lord. Hallelujah. Hallelujah. ଜଣେ ସତରେ ଡୁବନ ନେବା ଲୋକକୁ କେବେ ହେଲେ ଡୁମ୍ବା ଧରିବ ନାହିଁ, ଭୂତ ଧରିବ ନାହିଁ, ଗୁଣିଆ କାମ କରିପାରିବ ନାହିଁ, ଯାଦୁ ମନ୍ତ୍ର ଲାଗିବ ନାହିଁ, ତାକୁ ଜ୍ୟୋତିଷ ହସ୍ତରେଖାର ପାଞ୍ଜି ସଫଳ ହେବ ନାହିଁ। ଆପଣମାନେ ହାତ ଦେଖେଇଛନ୍ତି କେବେ? କେବେ ଦେଖାନ୍ତୁ ନାହିଁ। କାହିଁକି ଦେଖାନ୍ତୁ ନାହିଁ? ଏ ହାତକୁ ସେ ପଢି ପାରିବ ନାହିଁ। କାହିଁକି ପଢି ପାରିବ ନାହିଁ? ଏ ହାତର ପୁରୁଣା ରେକର୍ଡ ଡୁବନରେ ସରିଯାଇଛି, ନୂଆ ରେକର୍ଡ ପ୍ରଭୁଙ୍କ ପାଖରେ ଅଛି। ଆପଣଙ୍କର ଭାଗ୍ୟର ସବୁ କଥା ଏ ପୁସ୍ତକରେ ଲେଖା ହେଇଛି। କଣ ଲେଖା ଅଛି? ତମେ ଯେବେ ଫେରିବ ତେବେ ବଞ୍ଚିବ ଲେଖା ହେଇଛି। ତମେ ଯେବେ ଆମର ଆଜ୍ଞା ମାନିବ, ଆମେ ତୁମକୁ ଏଚଓଡି କରିବା ଲେଖା ହେଇଛି। ଆମେ ତୁମକୁ ଡାଇରେକ୍ଟର କରିବା ଲେଖା ହେଇଛି। ଆମେ ତୁମକୁ ବିଶପ କରିବା, ମସ୍ତକ କରିବା, ହେଡ୍ କରିବା। ଏଇଠି ତୁମର ପାଞ୍ଜି ଲେଖା ହେଇଛି, ଏଇଠି ତୁମର ହସ୍ତରେଖା ଅଛି, ଏଇଠି ତୁମର ଭବିଷ୍ୟତ ଲେଖା ହେଇଛି। କୋଉ ପାଞ୍ଜିକାରିଆ ତୁମକୁ ଦେଖିକି କହିପାରିବ ନାହିଁ। ସେ ସବୁ ଫଟକାର ମାନେ, ସେ ସବୁ ଛୋଲବା ଲୋକମାନେ, ତାଙ୍କର କଥାରେ ଆଦୌ ବିଶ୍ୱାସ କରନି। ଥରେ ମୋର ଗୋଟେ ବନ୍ଧୁ, ସେ ଗୋଟେ ଭଲ ବକ୍ତା ଅଟନ୍ତି। ସେ ଜଣେ ଭଲ ବକ୍ତା ଅଟନ୍ତି, ଅନ୍ତରାଷ୍ଟ୍ରୀୟ ବକ୍ତା ଅଟନ୍ତି। ରାଜଧାନୀ ଏକ୍ସପ୍ରେସରେ ଯାଉଥିଲେ। ତାଙ୍କର ତଳ ସିଟ୍ ଥିଲା, ଉପର ସିଟ୍ରେ, ତାଙ୍କର ଉପର ସିଟ୍ ଥିଲା, ତଳ ସିଟ୍ରେ ଜଣେ ଜ୍ୟୋତିଷ ବାବା ବସିଥିଲେ। ଜଣଙ୍କର ହାତ ଦେଖି କହିଦେଲେ। ଧୀରେ ଧୀରେ ସମସ୍ତେ ଆସି ହାତ ଦେଖେଇଲେ, ସମସ୍ତେ ବଡ ଖୁସି ହେଲେ। ଇଏ ବିଶପ ଆଜ୍ଞା, ଇଏ ତାକୁ ପାଖକୁ ଯାଉନାହାନ୍ତି। ଏ ଜ୍ୟୋତିଷ ବାବା ଟିକେ କଥା କୁରା ଥାନ୍ତି ନା, ମାନେ ବେଶୀ କଥା କୁହନ୍ତି। "अरे आइए आइए सर जी, अरे शर्मा क्यों रहे हो? आपकी किस्मत की बातों को बता देंगे, आपको भी अच्छी लगेगी। अरे शर्माइए मत, कुछ गलतियां होगी तो वो भी हम छिपा लेंगे। अरे आ जाइए, आपकी किस्मत बदल देंगे, कुछ नसीहत दे देंगे, कुछ अच्छा होगा जी। अरे आओ सर।" ये तो वक्ता लोग, ଆଙ୍କେ ତ ମାଉଥ ବିଜନେସ ଏକ୍ସପର୍ଟ ନା। ଆମେ ଯୋଉମାନେ ପ୍ରଚାରକ ମାନେ କୋଉ ବିଜନେସ କରୁଛୁ? ମାଉଥ ବିଜନେସ। ଆମର କଥାରେ ଏକା ଆମେ ମୁଣ୍ଡ ବଥା କରୁଛୁ କି ନାଇଁ? ଏ କଥାରେ ଏକା ଆମେ ଆତ୍ମା ଲାଭ କରୁଛୁ, ଏ କଥାରେ ଏକା ପ୍ରଭୁଙ୍କ ରାଜ୍ୟକୁ ବଢଉଛୁ। ଲୋକମାନେ ଟଙ୍କା ବଢଉଛନ୍ତି ଦୁନିଆରେ ବିଜନେସ କରି, ଆମେ ପ୍ରଭୁଙ୍କ ରାଜ୍ୟ ବଢଉଛୁ, ମାଉଥ ବିଜନେସ। ହାଲେଲୁୟା। ସେ ଓହ୍ଲେଇଲେ। बोले, "सर, हाथ दिखा दो, बता दूंगा जी, आपका किस्मत खुल जाएगी।" ये बोले, "सर, एक सवाल का हमको जवाब दे दीजिए।" "क्या सवाल?" "जिनकी हाथ है ही नहीं, क्या उनका कोई किस्मत नहीं?" Praise the Lord. ଯାହାର ଦୁଇଟା ହାତ ନାହିଁ, ତାର କଣ ଭାଗ୍ୟ ନାହିଁ? ये ଚିନ୍ତାରେ ପଡ଼ିଗଲା। अरे, किस्मत तो उनका भी है न जाना, जिनका हाथ है ना उनका पैर है। और हमारा सारा किस्मत यीशु के हाथ में जब कांटा लगा, उसी कांटे से हमारा किस्मत का सारा बुराई उसके हाथ में चला गया, हमारा किस्मत अच्छा हो गया। Praise the Lord. Hallelujah. आपको बताऊं आपका किस्मत क्या है? आप तो दूसरों को बेवकूफ बना करके रोटी रोजी कमा रहे हैं, पर हम सच बताते हैं, चाहे हिंदू हो या मुसलमान, ईसाई हो या कसाई, स्वर्ग जाना है तो यीशु के नाम के अलावा आप जा नहीं सकते। अगर आप यीशु को ग्रहण नहीं किया तो आपका भविष्य तो साहब नरक में होगा। ये हस्तरेखा आपको नहीं बचा सकती। ମୁଣ୍ଡ ଖରାପ ହେଇଗଲା ସେ ତ। କଣ ସେମାନଙ୍କର ଭାଗ୍ୟ ନାହିଁ, ତାର ହାତ ନାହିଁ ଅଛି? ଏଣୁ ସେମାନେ ଜଳ ଦେଇକି ପାର ହେଲେ। ସେ ଦିନ ପରଠାରୁ ଆଉ କେବେ ମିଶରୀୟ ସୈନ୍ୟର ମାଡ଼ ଖାଇଛନ୍ତି କି? Praise the Lord. Hallelujah. ଅନେକ ଗୁଣିଆ ମାନଙ୍କୁ ଚ୍ୟାଲେଞ୍ଜ କଲେ, ତୁମର ଦମ ଅଛି, ତୁମର ଗୁଣି ମନ୍ତ୍ର ତନ୍ତ୍ର ଗୁଣି ଗାରୁଡ଼ିରେ ଦମ ଅଛି, ମୋ ଉପରେ ମାର, ଯଦି ମତେ ଲାଗିଯିବ ମୁଁ ଯୀଶୁକୁ ଛାଡ଼ିଦେବି। ଯଦି ମତେ ଗୁଣି ମାଡ଼ ବାଜିଗଲା ମୁଁ ବାଇବଲ ଚିରିଦେବି, ପୋଡ଼େଇ ଦେବି, ମୁଁ ଗୁଣିଆ ହେଇଯିବି। ହେଇଯିବ? ହଁ ହେଇଯିବ। କେମିତି କେମିତି କହିପାରୁଛ? ଏଥିପାଇଁ କହୁଛି କି ଯୀଶୁଙ୍କ ରକ୍ତରେ ଏତେ ଶକ୍ତି ଅଛି ଯେ ପୁରା ମିଶରର ସୈନ୍ୟ ପାରିଲେ ନାହିଁ, ଜନ୍ନିସ୍ ଜମ୍ରିସ୍ ପାରିଲେ ନାହିଁ। तुम किस खेत का गाजर हो? ଶୟତାନ ନିଜେ ମୁଣ୍ଡ ପିଚପିଚା ହେଇକି ସେ ଅବସ୍ଥା ଖାଇଲା ହେଇଛି। ଏ ଗୁଣିଆ ମାନେ ପାରିବେ କି? ଯୀଶୁଙ୍କ ରକ୍ତରେ ଏତେ ଶକ୍ତି ଅଛି ଯେ ଗୁଣି ଗାରେଡ଼ିର ତାର ହାବା ପବନ ବି ଆପଣଙ୍କୁ ବାଜିବ ନାହିଁ। ହାଲେଲୁୟା, ହାଲେଲୁୟା। ଏଣୁ କରି ପରମେଶ୍ୱର କହିଲେ, ମିଶରର କୌଣସି ସୈନ୍ୟ ଆଜିଠାରୁ ତମକୁ ଆଉ ଦେଖାଯିବେ ନାହିଁ। ଇସ୍ରାଏଲ ମାନେ ଭାବିଥିବେ କଣ ହେବେ? ଦେଖ ତ, ଏମାନେ ଜଳ ଦେଇ ପାର ହେଲା ବେଳକୁ ଏ ସୈନିକ ମାନେ ଜଳରେ ପଶିଲେ, ସମୁଦ୍ର ପୁଣି ମିଶିଗଲା, ସମସ୍ତେ ପାଣିରେ ବୁଡ଼ିକି ମରିଗଲେ। ହାଲେଲୁୟା, ହାଲେଲୁୟା। ଏହା ହେଉଛି ଡୁବନ। ଆମକୁ ଦୁଃଖ ଦେବା, ଆମକୁ କଷ୍ଟ ଦେବା, ଆମକୁ ବିନାଶ କରିବା, ଆମକୁ ପଛକୁ ଟାଣି ନେବାର ଶକ୍ତି ସରିଯାଏ, ମରିଯାଏ, ଖତମ ହେଇଯାଏ। ହେଲେ ଏତିକି ସତ୍ୟତା ଅଛି ଡୁବନରେ, ହେଲେ ପାଣି ଦେଇ ଗଲେ ସିନା ଆଜ୍ଞା ସେଟା ହବ। ପୋଷେଇ ପାଣି ନେଇ ମୁଣ୍ଡରେ ଛେଚିଲେ ହବ କି? କୋଉଠି ପାଟିଟା ହେବ ନା? ପାଣି ଦେଇକି ଯିବାକୁ। ଏଇଟା ହେଲା ଦ୍ୱିତୀୟ ବାପ୍ତିସ୍ମ। ତୃତୀୟ ବାପ୍ତିସ୍ମ, ଯାହାକୁ ଆମେ ବାଇବଲର ଭାଷାରେ କହୁଛୁ ମନ ପରିବର୍ତ୍ତନର ବାପ୍ତିସ୍ମ, ଦ ବାପ୍ଟିଜମ ଅଣ୍ଟୁ ରିପେଣ୍ଟାନ୍ସ, ବା ଏହାର ଆଉ ଗୋଟେ ନାମ ଡୁବନ ଯୋହନଙ୍କର ବାପ୍ତିସ୍ମ। ହେଲେ ଡୁବନ ଯୋହନଙ୍କର ବାପ୍ତିସ୍ମ ଯାହାକି କେବଳ ମନ ପରିବର୍ତ୍ତନ ନିମନ୍ତେ ଥିଲା, ଏ ବାପ୍ତିସ୍ମରେ କେତେଟା ଭଲ ବିଷୟ ଥିଲା, ଆଉ କେତୋଟି ଊଣା ଥିଲା। Praise the Lord. Hallelujah. ଆମେ ସବୁ ମୋବାଇଲ ବ୍ୟବହାର କରୁଛୁ। ମୋବାଇଲ କଣ ହଉଛି, କମ୍ପାନୀ ବହୁତ ବୁଦ୍ଧିମାନ, ବିଜନେସକୁ ବଢାଇବା ପାଇଁ ପୁରୁଣା ସେମାନେ ପୁରା ପ୍ଲାନ୍ ବନେଇ ଦିଅନ୍ତି। 10ଟା ମୋବାଇଲର ପ୍ଲାନ୍ ବନେଇ ଦିଅନ୍ତି। କଣ ଏ ବର୍ଷ ଏ ମୋବାଇଲ ଆସିବ, ଏଠି ଏହା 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 ଫିଚର୍ସ ଥିବ, ସଫ୍ଟୱେର ଏଇଟା ଥିବ, କ୍ୟାମେରା ଏଇଟା ଥିବ, ଆସନ୍ତା ବର୍ଷକୁ ତାଠାରୁ ଟିକେ ଭଲଟା ଏବେ ହିଁ ବନେଇ ଦେଇଥିବେ। ସେଟା ସେ ଏଇଟା ଛାଡ଼ିବ, ତାପରେ ଏଇଟା ଛାଡ଼ିବ, ତ 10 ବର୍ଷର ପ୍ଲାନିଂ କରିଦେଉଛନ୍ତି। ଆମ ପରି ଭକୁଆ ଲୋକମାନେ ଏଥିପାଇଁ ବିଜନେସ କରିପାରିବେନି। ସେମାନେ 10 ବର୍ଷର ପ୍ଲାନ୍ ବନେଇ ଦିଅନ୍ତି। ହେଲେ ଏ ଯୋଉ ପ୍ରଥମ ବର୍ଷରେ ମୋବାଇଲ ବିକିଲେ, ଏଇଟା ଭଲରେ ବିକ୍ରି ହେଲା ପରେ ଏ ଦ୍ୱିତୀୟଟା ଆଣିଲେ, ଆମେ ଭକୁଆ ମାନେ କଣ ଭାବୁ, କେତେ ସୁନ୍ଦର ହେଇଛି ନା ଜାଣିଛୁ ନା, ନୂଆଟା ମୁଁ ନେଲି, ସେଠି ଏମିତି ଅଛି, ସେଠି ସେମିତି ଅଛି, କିସ ଫଟୋ ଆସୁଛି ଜାଣିଛୁ। ହେଲେ ଆର ବର୍ଷ ଆଉ ଜଣେ ନୂଆଟା ଆସିବ, ଏ ହେ ସେଟା ଆଠୁ ଭଲଟା କି? ଏମିତି ହେଲେ 5 ବର୍ଷରେ କେତେ ଲୋକ 5ଟା ଚେଞ୍ଜ କରୁଛନ୍ତି। ମୁଁ ତ ଭୋକୁଆରେ PhD କରିଛି, ହେଲେ ମୁଇଁ 10 ବର୍ଷ ଯାଏ ଗୋଟେ ଫୋନକୁ ୟୁଜ କଲି। 9 ବର୍ଷ ହେଲା ବେଳକୁ ସେ ଫୋନ ମଧ୍ୟ ବୁଢା ହେଇକି ସେ ନିଜେ ମରିଗଲା, ଆଉ ପୁନରୁତ୍ଥାନ ହେଲା ନାହିଁ ତାର। 9 ବର୍ଷ ରଗଡ଼ିକି ବ୍ୟବହାର କଲି ତାକୁ, ଏତେ ୟୁଜ କଲି ଯେ କେତେ ଲୋକ କହିଲେ ଆଜ୍ଞା ଚେଞ୍ଜ କର। କାହିଁକି ଚେଞ୍ଜ କରିବି କୁହ? ଫୋନ ତ ହେଉଛି, ହ୍ୱାଟ୍ସଆପ୍ ତ ହେଉଛି, ଭିଡ଼ିଓ ତ ହେଉଛି, ଇମେଲ ତ ହେଉଛି, ବ୍ୟାଙ୍କର କିଛି କାମ କରିବାର ଥିଲେ କରି ହେଉଛି, ଆଉ କିଛି ତ ଏକ୍ସଟ୍ରା ନାହିଁ। କଣ ପାଇଁ ମୁଁ ଚେଞ୍ଜ କରିବି? ନାଇଁ ହାତକୁ ମାନୁନାହିଁ। ତମେ ନ ଦେଖ, ଅଲଗା ଲୋକର ହାତକୁ ଦେଖ, ଯାର ହାତକୁ ମାନୁଛି ତାର ହାତକୁ ଦେଖ। ତମେ ମୋର ହାତକୁ ଦେଖି କିଛି ଲାଭ ନାହିଁ। ମୋର ହାତରେ କ୍ରୁଶ ମରା ହେଇଛି ନା କଣ୍ଠା ମରା ହେଇଛି ଯେ ପରିତ୍ରାଣ ପାଇବ? ହାଲେଲୁୟା, ପ୍ରେଜ the Lord. ତେବେ ଶୁଣ, ବାପ୍ଟିଜମ ବି ସେମିତି। ଯେତେବେଳେ ନୋହଙ୍କ ସମୟ ପାର ହେଲା, ମୋଶାଙ୍କ ସମୟ ଆସିଲା, ବାପ୍ଟିଜମ ଟିକେ ବେଟର ଥିଲା। ନୋହଙ୍କ ସମୟରେ ସାରା ଦୁନିଆର ଲୋକ ମଲେ, ଯୋଉମାନେ କି ନୋହଙ୍କୁ କଷ୍ଟ ଦେଇନାହାନ୍ତି। କିନ୍ତୁ ମୋଶାଙ୍କ ସମୟରେ ସେମାନେ ମଲେ ଯୋଉମାନେ ଇସ୍ରାଏଲମାନଙ୍କୁ ଦୁଃଖ ଦଉଥିଲେ। କିନ୍ତୁ ଡୁବନ ଯୋହନ ବେଳକୁ ବାପ୍ତିସ୍ମ କଣ ହେଲା? ଆଉ ଶରୀରକୁ କଷ୍ଟ ଦେବା ଲୋକ ମରା ଯାଏ ନାହିଁ, ମନକୁ ଦୁଃଖ ଆଣିଦେବାର ପାପ, ମନକୁ ରୋଗ, ମନକୁ ଅଶୁଚି କରିଦେବାର ପାପ, ଏସବୁକୁ ବାହାର କର ବୋଲି ସେ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। ଯୋଉମାନେ ଆସିଲେ ପାପ ସ୍ୱୀକାର କର, ପାପ ସ୍ୱୀକାର କର। ଆଚ୍ଛା ଶୁଣ ଶୁଣ ଶୁଣ, ଯୀଶୁ କାହିଁକି ଫାରୁସୀ ସାଦୁକୀମାନଙ୍କୁ ଗୋଟେ କଥା କହିଲେ? ରେ କାଳ ସର୍ପର ବଂଶ, କିଏ ତୁମକୁ ଚେତାଇ ଦେଲା ଆଗାମୀ କ୍ରୋଧରୁ ତୁମେ ରକ୍ଷା ପାଇଯିବ? କାହିଁକି ଏମିତି କହିଲେ ଜାଣିଛନ୍ତି? କାହିଁକି କହିଲେ? ଦେଖନ୍ତୁ, ଏ ଫାରୁସୀ ମାନେ ଏମିତି ଧାଡ଼ି ଲାଗିଛନ୍ତି, ଲୋକମାନେ ଆସୁଛନ୍ତି, ଏ ଫାରୁସୀ ମାନେ ଗୋଟେ ଧାଡ଼ି ଲାଗି, ହେଲେ ତାଙ୍କର ଡ୍ରେସ୍ ପିନ୍ଧିଛନ୍ତି, ସେ କଣଟା ସେଟା କହିବେ, ସେ ଧଳା ଧଳା ଡ୍ରେସ୍, ସେ ନାଇଟି କଣ କ୍ୟାସେଟ୍ କ୍ୟାସେଟ୍, ହଁ କ୍ୟାସେଟ୍ ପିନ୍ଧିଛନ୍ତି, ହେଲେ ସବୁ ଧୋବ ଧୋବ ହେଇକି ଲମ୍ବା ହେଇକି ଲାଇନ୍ ହେଇଛନ୍ତି। ହେଲେ ଏଇ ଗୋଟେ ଧାଡ଼ିରେ ଚୋର, ଡକାୟତ, ମଦୁଆ, ବ୍ୟଭିଚାରୀ ମାନେ ଆସୁଛନ୍ତି। ହେଲେ ଜଣେ ଚୋରକୁ ଯୁବକ, ଶୁଣ ଗୋଟେ ଇଣ୍ଟରେଷ୍ଟିଂ କଥା କଣ, ଆକ୍ଚୁଆଲିରେ ପ୍ରଚାରରେ ଆମେ ଯେତେ ଚେଷ୍ଟା କଲେ ବି କିଛି ହେବ ନାହିଁ। ଆମର ଜୀବନ ଠିକ ଥିଲେ ଆମର ପ୍ରଚାରକୁ ପ୍ରଭୁ ପାୱାରଫୁଲ କରନ୍ତି। ଏଇଟା ହଉଛି ଟ୍ରୁଥ। ଓକେ, ମନେକର ମୁଁ ବେନିହିନର ପ୍ରଚାର ବି ଆଣିବି ଆଉ ପୁରା କପି ଓହ୍ଲେଇ ଦେବି, ଯଦି ମୋର ଜୀବନ ଠିକ ନଥିବ ମୋର ସେ ପ୍ରଚାର ପାୱାରଫୁଲ ହେବ। ଏଇଟା ହଉଛି ଫ୍ୟାକ୍ଟ। ତ ଡୁବନ ଯୋହନ ଯେହେତୁ ଜଣେ ସର୍ବସ୍ୱ ତ୍ୟାଗୀ ଥିଲେ, ସେ ଗୋଟେ ନୂଆ ପ୍ରଚାର କଲେ ଯୋଉଟା କି ବ୍ୟବସ୍ଥାରେ କେବେ କରାଯାଏ ନାହିଁ। କେହି ହେଲେ ବ୍ୟବସ୍ଥାରେ ମନ ପରିବର୍ତ୍ତନ କର କହିନାହାନ୍ତି। ବ୍ୟବସ୍ଥାରେ କଣ କହୁଥିଲେ? ହେଇ ବ୍ୟଭିଚାର କରିବୁ ନାହିଁ। ହେଲେ ମନରେ ଦୁଶ୍ଚିନ୍ତା ଆସୁଛି, ଚଳିବ ଚଳିବ ଚଳିବ, କିଛି ଅସୁବିଧା, ମନକୁ ଆଉ ଠିକ କରି ହବ କି? ହଁ ଚଳିବ। ହେଲେ ହତ୍ୟା କରିବୁ ନାହିଁ। ଆଜ୍ଞା ହତ୍ୟା ନାହିଁ ଯେ ରାଗରେ ଖଣ୍ଡା ଉଠେଇଲେ, ଖଣ୍ଡା ଉଠେଇଲେ ଚଳିବ, ମନରେ ରାଗ ଚଳିବ, କିଛି ଅସୁବିଧା, ହତ୍ୟା କରିବୁ। ଆଚ୍ଛା ହେଲେ ଆଜ୍ଞା ମନେ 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 ମୁଁ ପାପ କରୁଛି ଯେ, ଚଳିବ ବାବୁ, ମନକୁ ଆଉ କରିହବ କି? କିଛି କରିହବନି। ହେଲେ ଏମିତି ସମୟ ଥିଲା ପୁରାତନ ନିୟମରେ ମନର ପାପ ବିରୁଦ୍ଧରେ କେହି ପ୍ରଚାର କରିନାହାନ୍ତି। ମନର ପାପ ପାଇଁ ବ୍ୟବସ୍ଥାରେ କୁହାଯାଏ ନାହିଁ ଏ ମାଂସ ଖାଇବ ନାହିଁ, ସେ ମାଂସ ଖାଇବ, ଏ ଲୁଗା ପିନ୍ଧିବ ନାହିଁ, ସେ ଲୁଗା ପିନ୍ଧିବ, ଏ ଜାଗାରେ ଛୁଇଁବ ନାହିଁ, ସେ ଜାଗା ଛୁଇଁବ, ଏ ଘରକୁ ଯିବ ନାହିଁ, ସେ ଜାଗାରେ ବିବାହ ହେବ ନାହିଁ, ଏସବୁ ବାହାର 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 କଥା। ହେଲେ ମନ ଭିତରୁ ପାପ ଦୂର କରିବା ପାଇଁ ଓଲ୍ଡ ଟେଷ୍ଟାମେଣ୍ଟରେ କିଛି ନାହିଁ। ସେତିକି ବେଳକୁ ଜଣେ ଭାବବାଦୀ ବାହାରିଲା ଆଉ ସେ କହିଲା ମନ ପରିବର୍ତ୍ତନ କର। ଲୋକମାନେ ଛାନିଆ ହେଇଗଲେ। ଆମେ ତ ଶୁଣିଛୁ ମନରେ ଦୁଶ୍ଚିନ୍ତା ହେଲେ ବି ଅସୁବିଧା ନାହିଁ, ମନରେ କ୍ରୋଧ ହେଲେ, ଲୋଭ ହେଲେ ଅସୁବିଧା ନାହିଁ। କେମିତି କଥା ହେବ? ଆଉ ଭାବବାଦୀ ମାନଙ୍କର କଥା ହିଁ ତ ବାଇବଲରେ ଲେଖା ଯାଉଥିଲା ନା। ଯିଶାଇୟ କହିଲେ, ଯିରିମିୟ କହିଲେ, ଭାବବାଦୀ କହିଲା ମାନେ ଈଶ୍ୱର କହିଲେ, ବାଇବଲ କହୁଛି, ଏତିକି ମାନୁଥିଲେ। ଆଉ ସେ ଯୁଗରେ ଭାବବାଦୀ ବି ସେମିତି ଥିଲେ। ଯେମିତି ଡୁବଉ ଯୋହନ କହିଲା ମନ ପରିବର୍ତ୍ତନ କର, ଲୋକମାନେ ଛାନିଆ ହେଇକି ପଚାରିଲେ, ଆଜ୍ଞା କେମିତି ସେଟା? ବାବୁରେ, ତୁ ଯେତେ ପାପ କରିଛୁ ସ୍ୱୀକାର କର। ଜଣେ ଚୋର ଆସିଲା, ସେ ସ୍ୱୀକାର କଲା, ଆଜ୍ଞା ମୁଁ ବହୁତ ଚୋରି କରିଛି, ଅଙ୍କ ଚୋରି କରିଛି, ଅଙ୍କ ଚୋରି ଚୋରି କରିଛି। ଛାଡ଼ିବୁ? ଆଜ୍ଞା ଛାଡ଼ିବୁ। ଛାଡ଼ିଲୁ? ଆଜ୍ଞା ଛାଡ଼ିବୁ। ଆସ ପାଣିରେ ଡୁବ, ଯା, ଆଉ କରିବୁ ନାହିଁ। ଆଜ୍ଞା। ଜଣେ ବ୍ୟଭିଚାରୀ ଆସିଲା, ଆଜ୍ଞା ମୁଁ ଏମିତି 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 ଏତେ ପାପ କରିଛି, ଆଉ କରିବୁ ନାହିଁ? ନାଇଁ ଆଜ୍ଞା, ଆଉ କରିବେନି। ପାପ ସ୍ୱୀକାର କଲୁ? ଆଜ୍ଞା କଲି। ଆସ ଡୁବ ନେ, ଯା। ଏ ଫାରୁସୀ ମାନେ ବି ଦେଖିଲେ ଯେ ଲୋକମାନେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ରେଡି ହେଉଛନ୍ତି, ଆମେ ନ ଗଲେ କେମିତି ହେବ? ଆମେ ସ୍ୱର୍ଗ ରାଜ୍ୟ ଯିବାକୁ ପଡ଼ିବ, ଡୁବ ନ ନେଲେ ହେବ ନାହିଁ। ଫାରୁସୀ ମାନେ ବି ମାନୁଥିଲେ ଯେ ଭାବବାଦୀ ମାନେ ଯାହା କହିବେ ତାହା ମାନିବାକୁ ପଡ଼ିବ। ଏଣୁ ଫାରୁସୀ ମାନେ ଟିକେ କନଫର୍ମ ହେବା ପାଇଁ ଦିନେ ଖବର ପଠେଇଲେ, ତୁମେ ଭାବବାଦୀ କି କୁହ। ହେଲେ ଯୀଶୁ କଣ କି ନିଜର ଆଇଡେଣ୍ଟିଟି କାର୍ଡ ଲୁଚେଇ ଦେଇଥିଲେ। ତାଙ୍କର ଯୋଉ ଆଇଡି କାର୍ଡ ଥିଲା, ସେଠି କଣ ଲେଖା ହେଇଥାନ୍ତା? ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ସର୍ବଶକ୍ତିମାନ, ଆଲଫା ଓମେଗା, ଆମ୍ଭେ ଯେ ଅଛୁ ସେ, ସବୁ ଲେଖା ହେଇଥାନ୍ତା। ସେ ସବୁ ଲୁଚେଇ ଦେଇକରି ଗୋଟେ କାର୍ପେଣ୍ଟର ଘରର ବଢେଇ ପିଲା ପରି, ନାଜରିତର ବାଳୁଙ୍ଗା ପିଲା ପରି, ଗୋଟେ ଅଶିକ୍ଷିତ ସାଧାରଣ ଲୋକ ପରି ପାପି ଚୋର ଡକାୟତ ମାନଙ୍କ ସାଙ୍ଗରେ ହାଇ ହାଲୋ ହେଇକି ବୁଲୁଥିଲେ। ଏମାନେ ଚିହ୍ନି ପାରୁନାହାନ୍ତି, କିନ୍ତୁ ଏମାନେ ଡରୁଛନ୍ତି, ଏମାନେ ବୁଝି ପାରୁନାହାନ୍ତି, ଏମାନେ ଚିନ୍ତା କରୁଛନ୍ତି। ଏମାନେ ଅପେକ୍ଷାରେ ଥିଲେ, କାଳେ ସେ କହିଦେବେ ମୁଁ ଭାବବାଦୀ ବୋଲେ ଆମେ ତାର କଥା ମାନିବା। ହେଲେ ଯୀଶୁକୁ ପଚାରିଲେ, ତୁମେ ଡୁବକ ଯୋହନ କି? ଯୀଶୁ ବଡ଼ ଟେଢା ଉତ୍ତର ଦଉଥିଲେ। ତୁମେ ଏଲିଓ କି? କହିଲେ, ଏଲିଓ ତ ଆସିକି ପଳେଇଲେ, ମାରିଦେଲେ। ତୁମେ ଯିରିମିୟ କି? କିଛି କହୁନଥିଲେ। ଯୀଶୁ ଦେଖିଲେ ମୋ ଶିଷ୍ୟମାନେ ଜାଣିଛନ୍ତି ନା ନାହିଁ। ସିମନ, ମୁଁ କିଏ? ସିମନ ବି ଜାଣିନାହିଁ। ପବିତ୍ର ଆତ୍ମା କହିଲେ, କହିଦେ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ହାଲେଲୁୟା। ଆଚ୍ଛା, ତେବେ ଫାରୁସୀ ମାନେ ଡୁବକ ଯୋହନକୁ ଭାବବାଦୀ ବୋଲି ଚିହ୍ନିଲେ। ଫାରୁସୀ ମାନେ କେହି ହେଲେ ଡୁବକ ଯୋହନ ବିରୁଦ୍ଧରେ ଯାଇନାହାନ୍ତି। ଆପଣ ପୁରା ଷ୍ଟଡି କରିବେ। ସେମାନେ ଭାବବାଦୀ ଯଦି ବୋଲି ଜାଣିଥାନ୍ତି ଯୀଶୁକୁ, ଯୀଶୁଙ୍କ ବିରୁଦ୍ଧରେ ଯାଇନଥାନ୍ତି। କେବେ ଗଲେ ନା ଡୁବକ ଯୋହନ ବିରୁଦ୍ଧରେ। କାହିଁକି? ଭାବବାଦୀରେ ବାପା, ବିପଦ। ହେଲେ ଉଲ୍ଟା ଡୁବକ ଯୋହନ ପାଖକୁ ଆସି କହିଲା, ଆଜ୍ଞା ଆମକୁ ଡୁବନ ଦେଇଦିଅ। ଡୁବକ ଯୋହନ କହିଲା, ଶୁଣେ, ସେ ଏବେ ସ୍ୱୀକାର କରିଗଲା। ଦେଖିଲୁ କଣ ସ୍ୱୀକାର କଲା? ସେ କେତେଟା ଚୋରି କରିଛି, କେତେଟା ମାଗଣା ରଖିଛି, କେତେଟା ସ୍ୱାମୀ ରଖିଛି, କେତେଟା ଅନ୍ୟାୟ କାମ କରିଛି, ସବୁ ସ୍ୱୀକାର କଲା। କର, ଆମେ ଫାରୁସି, ଆଉ ଆମେ କଣ ସେ ସବୁ କରିବୁ? ଆମ ଟିକେ ବୁଡେଇ ଦିଅ ଆଉ ହାତ ରଖି ଛାଡ଼ିଦିଅ, ଆଉ ହେଲା ତ। ଆଉ ଏମିତି ସେମାନେ ଆସିଲେ, ପାପ ସ୍ୱୀକାର କରିବାକୁ ଚାହିଁଲେ ନା। ସେତେବେଳେ ଯୋହନ କହିଲେ, ରେ କାଳ ସର୍ପ, ତାମାନେ ପାପ ଲୁଚାଇକି ରଖିକି କିଏ ତୁମକୁ କହିଲା ତୁମ ସ୍ୱର୍ଗ ପଳେଇବ? ମନ ପରିବର୍ତ୍ତନ କର, ତାର ଫଳ ଉତ୍ପନ୍ନ କର। ଆଉ ଫାରୁସୀ ମାନେ ଡୁବ ନେଲେ ନା, ଦେଲେ ସିନା ନେବେ। ଏଇଟା ଥିଲା ମନ ପରିବର୍ତ୍ତନର ବାପ୍ତିସ୍ମ, ଯାହା ଡୁବକ ଯୋହନର ବାପ୍ତିସ୍ମ। ଶୁଣ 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 ଶୁଣ, ଏବେ ବଡ଼ ସେନ୍ସିଟିଭ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସୁଛି, ଯାହା ବାଳକ ବନ୍ଧୁମାନଙ୍କ ପାଇଁ ବହୁତ ଉପକାରକ ହେବ ବୋଲି ମୋର ଆଶା। ଆଚ୍ଛା, ଏ ଡୁବକ ଯୋହନର କେତେଟା ଶିଷ୍ୟ ଥିଲେ? ତାର ଗୋଟେ ଶିଷ୍ୟର ନାଁ କୁହନ୍ତୁ। ଡୁବକ ଯୋହନର ଅନେକ ଶିଷ୍ୟ ଥିଲେ। ସେ ଭିତରୁ ଗୋଟେ ଶିଷ୍ୟ ହେଲେ ଆପୋଲୋ। ଆପୋଲୋ ଯୋହନଙ୍କ ଶିଷ୍ୟ। ଆଚ୍ଛା, ଇଏ ଆପୋଲୋ ଯୋହନଙ୍କ ପରି ହିଁ ପ୍ରଚାର କରୁଥିଲେ, କିନ୍ତୁ ଶାସ୍ତ୍ର ଜାଣିଥିଲେ। ଆଉ ଆପୋଲୋ ଏଫିସରେ ଯାଇକି ପ୍ରଚାର କରିକି ସେଠାରେ ଡୁବ ଦେଇ ଦେଇଥିଲେ। ଆଚ୍ଛା, ହେଲେ ପାଉଲ ବୁଲି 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 ଏଫିସକୁ ଆସିଲେ। ଏଫିସକୁ ଆସୁ ଆସୁ ପାଉଲ ପଚାରିଲେ, "ହ୍ୟାଲୋ, ପ୍ରେଜ ଦ ଲର୍ଡ" ବୋଲି ଆମେ କହୁଛୁ। ହେଲେ ଆମର ପାଉଲ ଆଜ୍ଞା ପ୍ରେଜ ଦ ଲର୍ଡ କହୁନଥିଲେ। କଣ କହୁଥିଲେ ପାଉଲ ଜାଣିଛନ୍ତି? ଟିକେ ଆସନ୍ତୁ ଦିନ ତାକୁ ଭେଟିଲେ, ଭେଟୁ ଭେଟୁ ଆଗରେ ଗାଲରେ ଗାଲ ମିଶଉଥିଲେ। ଏଇଟା ହଉଛି ପବିତ୍ର ଚୁମ୍ବନ। ହେଲେ ଗାଲକୁ ଓଠ ମିଶିଲେ ସେଟା ପବିତ୍ର ହେବ ନାହିଁ। କାହିଁକି? ଓଠରେ ଗୋଟେ ଫିଲିଂ ଥାଏ, ଯୋଉ ଫିଲିଂ କି ଭଲ ହେଇପାରେ, ଖରାପ ହେଇପାରେ। ଗୋଟେ ଶିଶୁକୁ ଆମେ ଓଠରେ ଚୁମ୍ବନ ଦେଲେ ସେଟା ଭଲ, ସେ ଶିଶୁକୁ ଭଲ ଫିଲ୍ ହୁଏ। କିନ୍ତୁ ଜଣେ ବୟପ୍ରାପ୍ତକୁ ଯଦି ଜଣେ ବୃଦ୍ଧ ଲୋକ ଚୁମ୍ବନ ଦଉଛି, ତ ସେଇଟା ଭଲ ହେଇପାରେ, ଖରାପ ବି ହେଇପାରେ। ଏଣୁକରି ପବିତ୍ର ଚୁମ୍ବନ ବୋଲି ଗୋଟେ ଶବ୍ଦ କୁହାଗଲା। ହେଲେ ପବିତ୍ର ଚୁମ୍ବନ କଣ? ଗାଲକୁ ଗାଲ ଏମିତି ମିଶେଇଲେ, ଏମିତି ମିଶେଇଲେ, ଆଉ ମିଶେଇଲା ପରେ କହୁଥିଲେ "ଅନାଥିମା" ବୋଲୁଥିଲେ। ଅନାଥିମା ବୋଲି କହିଲେ କଣ? ଯେ ପ୍ରଭୁକୁ ପ୍ରେମ କରିବ ନାହିଁ ସେ ଅଭିଶପ୍ତ ବୋଲେ ତାଙ୍କେ କଣ କହୁଥିଲେ? ମାରାନାଥା। ଯୀଶୁ ଶୀଘ୍ର ଆସୁଛନ୍ତି। ହେଲେ ଏଇଟା ଥିଲା ଆଦ୍ୟ ମଣ୍ଡଳୀର ନମସ୍କାର। ଆମେ ହେଲେ ସାଲାମ, ନହେଲେ ସାଲୋମ, ନହେଲେ ପ୍ରେଜ ଲର୍ଡ କହୁଛୁ। ହେଲେ ନମସ୍କାର ସରୁ ସରୁ ପାଉଲ ଆଉ ଗୋଟେ ବିଷୟ ପଚାରୁଥିଲେ, ପବିତ୍ର ଆତ୍ମା ପାଇଛନ୍ତି? ଆମେ ହେଲେ ଟିକେ ମୋଟା ହେଲ ପରି ଲାଗୁଛି, ଟିକେ ପତଳା ହେଲ ପରି ଲାଗୁଛି, ଟିକେ ଟୁମ୍ବୁ ଟୁମା ଦିଶୁଛ ନା କଣ ହେଇଗଲା? ଆଜି କାଳିଆ ସାର୍ଟ ପିନ୍ଧିଛ, ପେଣ୍ଟିକଷ୍ଟାଲ ପରା, କଣ ହେଲା ତୁମେ? ଏମିତି ଆମେ ଏସବୁ ପଚାରୁଛୁ। କିନ୍ତୁ ପାଉଲ ହେଟୁ ହେଟୁ "ଅନାଥିମା, ମାରାନାଥା" ଚୁମ୍ବନ ଦେଲେ, ପବିତ୍ର ଆତ୍ମା ପାଇଛ? ସେ କହିଲେ। ହେଲେ ଆପୋଲୋ ଯୋଉ ମଣ୍ଡଳୀରେ ଥିଲା, ସେ ମଣ୍ଡଳୀ ଲୋକମାନେ କହିଲେ, ଆମେ ଜାଣିନୁ, ପବିତ୍ର ଆତ୍ମାର ନାଁ ଗନ୍ଧ ବି ଆମେ ଶୁଣିନୁ। ଶୁଣିନ? ହେଲେ କିଏ ତୁମକୁ ଡୁବନ ଦେଲା ବୋଇଲେ? ହାଲେଲୁୟା। କୋଉଠି ଲେଖା ଅଛି ପଢନ୍ତୁ। ପ୍ରେରିତ ସେ 19ର ସେମାନଙ୍କୁ ପଚାରିଲେ, ହଁ, ପ୍ରେରିତ 19ର ବିଶ୍ୱାସ 2, 3, କରିବା 4। ସମୟରେ କଣ ତୁମେମାନେ ପବିତ୍ର ଆତ୍ମା ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛି ତା ସୁଦ୍ଧା ଆମେମାନେ ଶୁଣିନାହୁଁ। ତେଣୁ ସେ ପଚାରିଲେ, ତୁମ୍ଭେ ତେବେ ତୁମେମାନେ କାହିଁକି ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିଜିତ ଦେଇ ତାଙ୍କ ପରେ ଯେ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ସେମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ଏଠାରେ ଆପୋଲୋ ଯୋଉମାନଙ୍କୁ ଡୁବନ ଦେଇଥିଲେ, ସେମାନଙ୍କୁ କିଏ ଆଉ ଥରେ ଡୁବନ ଦଉଛନ୍ତି? ପ୍ରେରିତ ପାଉଲ। ହେଲେ କଣ ତ୍ରୁଟି ଥିଲା ଆଜ୍ଞା? ଯୀଶୁଙ୍କ ନାମ। ଆଁ? ହେଲେ ଡୁବକ ଯୋହନର ଡୁବନ ଭୁଲ କି? ଡୁବକ ଯୋହନର ପଟ୍ଟ ଶିଷ୍ୟ ହେଉଛି ଆପୋଲୋ। ହେଲେ ଆପୋଲୋ ଡୁବନ ଦେଇଥିବା ଲୋକମାନଙ୍କୁ ନେଇକି ଆମର ପାଉଲ ଆଜ୍ଞା ଆଉ ଥରେ ଡୁବନ ଦେଇଥିଲେ କାହିଁକି? Praise the Lord. Hallelujah. ହେଲେ ସେ ଡୁବନ ଭୁଲ କି? ଆଁ? ଭୁଲ ନାହିଁ। ହେଲେ କାହିଁକି ଦେଲା? ଯୀଶୁଙ୍କ ନାଁ ନଥିଲା, ଯୀଶୁଙ୍କ ରକ୍ତ ନଥିଲା। Praise the Lord. Hallelujah. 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 କାରଣ ହେଉଛି ସେ ଡୁବନ ଠିକ। କିନ୍ତୁ ଏକ୍ସପାୟରି ହେଇଯାଇଥିଲା। ଓକେ, ଡୁବକ ଯୋହନଙ୍କର ଡୁବନ ଠିକ ଠିକ, କିନ୍ତୁ ଗୋଟେ ସମୟ ପାଇଁ ଥିଲା ସେଟା। ହେଲେ ପାଉଲ ନିଜେ କହିଲେ, ଡୁବକ ଯୋହନ କଣ କହିଥିଲେ ରେ ଭକୁଆ ମାନେ, ମୋ ଉତ୍ତାରେ ଯିଏ ଆସିବେ ତାଙ୍କ କଥା ଶୁଣ କହିଥିଲେ ନା। ତାର ଅର୍ଥ କଣ? ମୁଁ ଯେତିକି ଜାଣିଛି ମୁଁ ସେତିକି ଡୁବନ ଦେଉଛି, ମୋ ଉତ୍ତାରେ ଯିଏ ଆସିବେ ସେ ଆଉ ଗୋଟେ ମିନିଷ୍ଟ୍ରିକୁ ଏଷ୍ଟାବ୍ଲିଶ କରିବେ, କଲା ପରେ ସେଇଟାକୁ ଧରିକି ଚାଲ। ତୁମେ ଏବେ ବି ଡୁବନର କଥାରେ ଅଛ, ଡୁବକ ଯୋହନର କଥାରେ ଅଛ, ଯୀଶୁଙ୍କର କଥା ଧରି ଚାଲିବାକୁ ପଡିବ ନା। ଏମାନେ କହିଲେ ଏଇଟା ଆମକୁ ଆମର ପାଷ୍ଟର ଶିଖେଇଲେ, ସେ ଡୁବକ ଯୋହନର ମେମ୍ବର ସେ କୁଆଡେ ଶିଖେଇବେ? ସେଟା ଗୋଟେ ସମୟ ପାଇଁ ଥିଲା। ଯୀଶୁ ଆସିଲା ପରେ ଯୀଶୁ ଯୋଉ ମିନିଷ୍ଟ୍ରି ଷ୍ଟାର୍ଟ କଲେ ସେ ମିନିଷ୍ଟ୍ରିକୁ ତୁମେ ଏବେ ମାନିବାକୁ ପଡିବ। କଣ ଆଜ୍ଞା ସେ ମିନିଷ୍ଟ୍ରି? ଶୁଣ, ମିନିଷ୍ଟ୍ରି ହଉଛି ଡୁବକ ଯୋହନ ଡୁବନ ଦେଲେ, ଯୀଶୁଙ୍କ ରକ୍ତ ଥିଲା କି ନାହିଁ? କେହି ହେଲେ ଯୀଶୁଙ୍କ ରକ୍ତରେ ଧୋଇ ହେଇଥିଲେ କି ନାହିଁ? କିନ୍ତୁ ଏବେ ଆମେ ଯୀଶୁଙ୍କ ରକ୍ତରେ ଧୋଇ ହେଲା ପରେ ଡୁବନ ନେବୁ। ତାହେଲେ ଡୁବକ ଯୋହନଙ୍କର ଡୁବନ ରେ ଯୀଶୁଙ୍କ ରକ୍ତ ନଥିଲା, ନମ୍ବର 1। ନମ୍ବର 2, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମ ନଥିଲା କି ଯୀଶୁଙ୍କ ନାମ ନଥିଲା। ନମ୍ବର 3, ଡୁବକ ଯୋହନଙ୍କର ଡୁବନରେ ସୁସମାଚାର ନଥିଲା, ଗସ୍ପେଲ ନଥିଲା, ଯୀଶୁଙ୍କ ନିକଟବର୍ତ୍ତୀ ହେବାର କଥା ନଥିଲା। ନମ୍ବର 4, ଡୁବକ ଯୋହନଙ୍କର ଡୁବନରେ ଯୋଉମାନେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଡୁବନ ନେଇଛନ୍ତି, ନିଜେ ଯୀଶୁଙ୍କ ରକ୍ତରେ ଧୌତ ହେଇଛନ୍ତି, ନିଜେ ହୋଲି ସ୍ପିରିଟ ପାଇଛନ୍ତି, ଏମିତି ଲୋକମାନେ ଡୁବନ ଦେଉନଥିଲେ। ଯୋଉମାନେ ଯୋହନଙ୍କର ଶିଷ୍ୟ ସେମାନେ ଦେଇ ଦଉଥିଲେ। ତେବେ ଏଇ 4-5 ଗୋଟି ଊଣା ଥିଲା ଡୁବକ ଯୋହନଙ୍କର ଡୁବନରେ। ଯୀଶୁଙ୍କ ରକ୍ତ ନାହିଁ, ନାମ ନାହିଁ, ଆଉ କଣ ନାହିଁ? ସୁସମାଚାର ନାହିଁ, ଆଉ ସାଧୁମାନେ ନୂତନ ନିୟମରେ ସ୍ପିରିଟ ଫିଲ୍ଡ ସାଧୁମାନେ ନଥିଲେ। ତେବେ ଏଇ ଯୋଉ କେତେକ ଊଣା ଥିଲା, ତେଣୁକରି ବାପ୍ତିଜିକ ଯୋହନଙ୍କର ଡୁବ ନେଇଥିବା ଲୋକମାନଙ୍କୁ ପାଉଲ କହିଲେ, ଆସ ତମେ ଯୀଶୁଙ୍କ ରକ୍ତରେ ଧୋଇ ହେଇନ, କେମିତି ପବିତ୍ର ଆତ୍ମା ପାଇବ? ତୁମେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମ ବା ଯୀଶୁଙ୍କ ନାମରେ ତୁମେ ନେଇନ, କେମିତି ପାଇବ? ସେମାନଙ୍କୁ ସେ ଆଉ ଥରେ ଦେଲେ। ତାହେଲେ ମତେ କୁହ, ଯଦି ଡୁବ ଯୋହନଙ୍କର ଡୁବନ ଗୋଟେ ସମୟ ପାଇଁ ଥିଲା, ଯେତେବେଳେ ଯୀଶୁଙ୍କର ପ୍ରଚାର ଆସିଗଲା ତାର କାମ ସମାପ୍ତ ହେଲା। ହେଲେ ମତେ କୁହ, ଏ ଯୋଉ ଛିଞ୍ଚା ବାପ୍ତିସ୍ମ ଯୋଉଟା ଏବେ ଚାଲି ଆସିଛି, ଏ ଛିଞ୍ଚା ବାପ୍ତିସ୍ମରେ ଯଦି ତ୍ରୁଟି ଅଛି, ତେବେ ସତ କଥାକୁ ଶିଖାଇବା ଆବଶ୍ୟକ ନା ନାହିଁ? ଯଦି ଡୁବ ଯୋହନଙ୍କର ବାପ୍ତିସ୍ମ ଗୋଟେ ସମୟ ପରେ ଏକ୍ସପାୟରି ବୋଲି ଡିକ୍ଲେୟାର କରାଗଲା, ହେଲେ ଛିଞ୍ଚା ବାପ୍ତିସ୍ମ କାହିଁକି ତାହା ଭୁଲ ବୋଲି କୁହାଯିବ? ମୁଁ ଏମିତି ହିଁ କହୁଛି। ବଡ଼ ରାଗ ଜେଏଲସି ବାଲା, କ୍ୟାଥୋଲିକ ବାଲା ମୋ ଉପରେ ବଡ଼ ରାଗ। ଗୋଟେ ଜାଗାରେ କମିଟି ପ୍ଲାନିଂ କଲେ ତାକୁ ଧରିବା ପିଟିବା ବୋଲେ, ତୁମର ବୋପାର ଦମ ନାହିଁ ମତେ ମାରିବ। କାହିଁକି? ମତେ ପ୍ରଭୁ କିଛି କହିଛନ୍ତି, ସେଇଟା ନ ହେବା ଯାଏ ମତେ କିଛି ମାରିପାରିବ। ତମେ ଚେଷ୍ଟା କର। Hallelujah, praise the Lord. अरे से खुदा मेहरबान तो हम गधा पहलवान जी, वरना कुछ नहीं है। ତାପରେ ସେମାନେ ଚିନ୍ତା କଲେ, ନାଇଁ ରେ ବାପା, ତାକୁ ଅଟକେଇ ହେବ ନାହିଁ, ଗୋଟେ କାମ କରିବା, ଆମ ଲୋକମାନଙ୍କୁ ସେ ସଭାରେ ଯିବାକୁ ଦେବା ନାହିଁ ବୋଲି ନବରଙ୍ଗପୁରରେ। କଣ ଚିତୁଲିମାର ପ୍ରଚାରକୁ ଯିବ ନାହିଁ ଶୁଣିବାକୁ? କାହିଁକି? ସେ ନିହାତି ଡୁବନ କଥା କହିବ, ଆଉ ତୁମେ ଯଦି କାନ ଦେଇକି ଶୁଣିବ ନା, ତୁମେ ନେଇଯିବ। ତାପରେ କଣ କହିଲେ, ଗଲେ ମଧ୍ୟ କାନ ଦେଇକି ଶୁଣିବାକୁ ନାହିଁ କହିଲେ। Hallelujah, hallelujah. Praise the Lord. Hallelujah. ହେଲେ ମନୋନୀତ ଲୋକମାନଙ୍କୁ କିଏ ଅଟକାଇବ ଆଜ୍ଞା? କିଛି ଲୋକ ଆସିଲେ ବୋଲି ମୋ ପରି କୁତରା ଖ୍ରୀଷ୍ଟିଆନ ଯାକ ପରିବର୍ତ୍ତନ ହେଲୁ, ଡୁବନ ହେଲୁ। ଏଠାରେ ଅନେକ ଛିଞ୍ଚା ବାପ୍ତିସ୍ମରୁ ଆସିକି ପରିବର୍ତ୍ତନ ହେଇକି ଆଜି ଭଲ ପ୍ରଭୁଙ୍କ କାମ କରୁଛନ୍ତି। ଏମିତି ଆଉ କିଛି ଲୋକ ଆସିବାର ଥିବ, କିଛି ଲୋକ ଆସିବାର ଥିବ। ତେଣୁକରି ଆମେ ସେମାନଙ୍କ ପାଇଁ ଗୋଟେ ଠିଆ ହେବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ। ଡୁବକ ଯୋହନଙ୍କର ଡୁବନ ଗୋଟେ ସମୟ ପରେ ଏକ୍ସପାୟରି ହେଇଗଲା। ମୁଁ ଆଜି ବି କହୁଛି କ୍ୟାଥୋଲିକ ଲୋକମାନଙ୍କୁ, ଲୁଥରାନ ମାନଙ୍କୁ, ମେଥୋଡିଷ୍ଟ ମାନଙ୍କୁ, ସିଏନଆଇ ବାଲା ମାନଙ୍କୁ ନାଁ ଧରିକି ମୁଁ କହୁଛି, ଆପଣଙ୍କର ଗୋଟେ ସମୟ ଥିଲା ଆପଣ କିଛି ନ ଜାଣିବା ଲୋକମାନଙ୍କୁ ସେତିକି କଥା ଶିଖେଇଥିଲେ। ଆମେ ଥ୍ୟାଙ୍କଫୁଲ। ମୋ ଜେଜେବାପା ଗୋଟେ, ମୋ ଜେଜେବାପାର ବାପା ଗୋଟେ ବେଜୁ ଗୁଣିଆ। ଆମର ଅଜା ମାନେ ସବୁ ଡୁମ୍ବା, ବାଘ, ବିଲେଇ ପାଲଟିବା ଏମିତି ଗୋଷ୍ଠୀ ସବୁ। ସେମିତି ଜାଗାରେ ଆପଣମାନେ ଯାଇକି ଆତ୍ମା ଲାଭ କଲେ, ଖ୍ରୀଷ୍ଟିଆନ କଲେ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ସେଟା ଗୋଟେ ସମୟ ଥିଲା, କିନ୍ତୁ ଏବେ ସତ୍ୟତା ପ୍ରଚାର ଶିଖିବାର ସମୟ ଆସିଯାଇଛି। ଏବେ ବି ଖଇନି ଖାଇକି ଗୁରୁ ଆଉ ଡୁବନ ପ୍ରଚାର କଲେ ହେବ କି? ଏବେ ମୁଁ ଯାଇଥିଲି ଗୋଟେ ଜାଗାରେ, ସେ ଗୁରୁ ଖଇନି ଚାକି ଦେଇଛି ଯେ ଆଉ କୁହ ନାହିଁ, ଓଠ ଟୁଙ୍କା ହେଇଛି। ମତେ ଦେଖିଲା, ତମେ ଜିତିଲି ମାଗି, ହଁ ତାର ସ୍ୱାଦ ଖରାପ ହେଇଗଲା, ଜବରଦସ୍ତି କାଢିକି ଫିଙ୍ଗଲା, ପାଟି କୁଳିଲା କଲା। ଆଜ୍ଞା କୁହନ୍ତୁ କଣ କରିବା କଥା? ଯଦି ଗୁରୁର ଏ ଅବସ୍ଥା, ଶିଷ୍ୟମାନଙ୍କର କି ଅବସ୍ଥା? ମୁଁ ବହୁତ କୃତଜ୍ଞ ଅଟେ ଲୁଥରାନ ମିଶନ ଠାରେ। ସତରେ ଆମେ ସେ ମିଶନ ଆସିବା ଦ୍ୱାରା ଆମ ପୂର୍ବପୁରୁଷ ମାନେ ଯୀଶୁ କଣ ଜାଣିଲେ, ଜାଣିଲେ। ଗୋଟେ ସମୟ ଥିଲା ଏ ଅଞ୍ଚଳରେ ସେମାନେ ବହୁତ କାମ କଲେ, ପ୍ରଭୁ ଜାଣିଲେ। ଆଉ ମୋର ଜେଜେ ବାପା ଲୁଥରାନ ଗୁରୁ ହେଲେ ମଧ୍ୟ ନାଶ ଖାଉଥିଲେ, ଖଇନି ଖାଉଥିଲେ। ପରିଶେଷରେ ଆମେ ବହୁ ଶିଖେଇଲୁ, ବହୁ ଶିଖେଇଲୁ। ମୁଁ କହିବା କଥା କଣ କି ପ୍ରତ୍ୟେକ ମିଶନର ଆରମ୍ଭ ସମୟ ଗୁଡ୍, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ବିଷୟ ଊଣା ଅଛି ତାହାର ରିଫର୍ମେସନ ହେବା ଦରକାର। ଯଦି ଡୁବକ ଯୋହନଙ୍କର ଦ୍ୱାରା ଡୁବନ ନେଇଥିବା ଲୋକମାନଙ୍କର ରିଫର୍ମେସନ ହେଲା, ତେବେ କାହିଁକି ଲୁଥରାନ ମିଶନରେ ହେବ ନାହିଁ? କାହିଁକି କ୍ୟାଥୋଲିକ ମିଶନରେ ହେବ ନାହିଁ? ହେବ। ଯଦି ହେବ ନାହିଁ, ଗିର୍ଜାଘର ଚାରିଟା କାନ୍ଥ ରହିବ, ଗିର୍ଜାଘର ଭିତରେ ଲୋକ ଥିବେ ନାହିଁ। ଲୋକ ସତ୍ୟ ଖୋଜୁଛନ୍ତି। ଆଚ୍ଛା, ତେବେ ଚତୁର୍ଥ ଯୋଉ ଡୁବନ ହେଲା ନୂତନ ନିୟମର ଡୁବନ, ଯେଉଁ ଡୁବନ କି ସାଧୁ ପାଉଲ, ପିତର ଏମାନେ ସବୁ ଦେଲେ ମନ ପରିବର୍ତ୍ତନ କରିକି ଆସିବା ଲୋକକୁ। ସେମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବନ ଦେଉଥିଲେ, ଆଉ ଯୀଶୁଙ୍କ ରକ୍ତରେ ଧୌତ ହେବା ପାଇଁ ଶିକ୍ଷା ଦେଉଥିଲେ, ଆଉ ଲୋକମାନେ ପରିବର୍ତ୍ତନ ହେଇକି ଡୁବନ ନେଉଥିଲେ। ଏ ଡୁବନରେ ପୁନର୍ଜନ୍ମ ଅଛି, ସ୍ୱର୍ଗ ଯିବା ପାଇଁ ଲାଇସେନ୍ସ ଅଛି। ଯୋହନ 3:5 ଅନୁସାରେ ରାନ୍ଧିବା ଯଦି ରେଡି ହେଇଗଲା, ତାହେଲେ ଶେଷ କରିବାର ମଧ୍ୟ ଲାଇସେନ୍ସ ଅଛି। ହେଇନାହିଁ? ହଁ, ଚାଲୁ ତ। Hallelujah, praise the Lord. ବୋଲୋ ୟେଶୁ ମସିହ କି। ବସ୍ 10-15 ମିନିଟରେ ମୁଁ ସାରିବି। ଗୋଟେ ଶେଷ କେତେଟା କେତେଟା ଡୁବନ ହେଲା? ମୋଶାଙ୍କର, ନୋହଙ୍କର, ମୋଶାଙ୍କର, ଯୋହନଙ୍କର, ନୂତନ ନିୟମର ଚତୁର୍ଥ। ପଞ୍ଚମ ହେଲା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ଗୋଟିଏ ଡୁବନ ବୋଲି ଲେଖା ଅଛି। ପଢନ୍ତୁ ଲୁକ 12:50, ମାର୍କ 10:38-39। ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ପୀଡ଼ିତ ହେଉଅଛି? ଯୀଶୁ କହିଲେ, ମତେ ଗୋଟିଏ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହବ, ମୁଁ ପୀଡ଼ିତ ହେଉଅଛି। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ, ମୁଁ ଆପଣଙ୍କୁ ଆରମ୍ଭରେ କହିଲି, ବାପ୍ତିସ୍ମରେ ଗୋଟେ ମରଣ ଅଛି, ଆଉ ଗୋଟେ ନୂତନ ଜୀବନର ଆରମ୍ଭ ଅଛି। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ, ଯୀଶୁଙ୍କର ସମାଧି ଆଉ ପୁନରୁତ୍ଥାନ, ଏଇଟାକୁ ଗୋଟେ ବାପ୍ତିସ୍ମ ବୋଲି ନାଁ ଦିଆଯାଇଛି। ହାଲେଲୁୟା। ଯୀଶୁ କହିଲେ, ମତେ ଗୋଟିଏ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ପଡ଼ିବ। ମାର୍କ ପଢ, 10ର 38, 39। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କଣ ମାଗୁଅଛ, ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରୁଅଛି, ସେଥିରେ କି ତୁମ୍ଭେମାନେ ପାନ କରିପାର? ଅଥବା ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ସେଥିରେ କି ତୁମ୍ଭେମାନେ ବାପ୍ତିଜିତ ହୋଇପାର? ଯୀଶୁ ଗୋଟିଏ ବାପ୍ତିସ୍ମରେ ବାପ୍ତିଜିତ ହେଲେ। ଗୁଡ୍ ଫ୍ରାଇଡେରେ ଆରମ୍ଭ ହେଲା, ରେଜୁରେକ୍ସନ ଡେରେ ସମାପ୍ତ ହେଲା। ତାଙ୍କ କ୍ରୁସିଫିକେସନ, ତାଙ୍କର ଫ୍ୟୁନରାଲ, ତାଙ୍କର ରେଜୁରେକ୍ସନ, ଏଇଟା ଗୋଟିଏ ବାପ୍ଟିଜମ ଅଟେ। ଆଉ ଏ ବାପ୍ଟିଜମ ଆମ ସମସ୍ତଙ୍କୁ ଦରକାର ଅଛି। ହାଲେଲୁୟା। Praise the Lord. ଏଇଟା ହେଲା ଫିଫ୍ଥ। ଦେନ୍ ସିକ୍ସଥ ହେଉଛି ଆତ୍ମାରେ ବାପ୍ତିସ୍ମ, ଯାହା ଯୋହନ 3ର 5ରେ ଯୀଶୁ କହିଲେ, ଜଳରୁ ଆତ୍ମାରେ ଜନ୍ମ ନ ହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଶେଷ ବାପ୍ତିସ୍ମ ହେଲା ଅଗ୍ନିର ବାପ୍ତିସ୍ମ। ଏ ଅଗ୍ନିର ବାପ୍ତିସ୍ମ ବିଷୟରେ ମାଥିଉ ସୁସମାଚାର ତାହାର 3 ଅଧ୍ୟାୟର 11 ପଦ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ମୋ ଉତ୍ତାରେ ସେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ଶକ୍ତିମାନ। ତାହାଙ୍କର ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଅଗ୍ନିରେ ବାପ୍ତିସ୍ମ ଦେବେ। Baptism in the Holy Spirit, baptism in the fire. ଏଇ ଯୋଉ ଅଗ୍ନିର ବାପ୍ତିସ୍ମ କୁ ନେଇକି ଗୋଟେ ଭ୍ରାନ୍ତ ମତ ଅଛି, ଟିକେ ଆପଣମାନେ ଧ୍ୟାନ ଦେବେ। କେହି କେହି କହୁଛନ୍ତି ଏ ଅଗ୍ନିର ବାପ୍ତିସ୍ମ ହେଉଛି ନର୍କ ବୋଲି। ସେଟା ନର୍କ ନାହିଁ, ନର୍କ ନାହିଁ। ଯୀଶୁ ଆସିବେ, ନର୍କ ପଠେଇବାକୁ ଆସିବେ କି ନାହିଁ। ଆତ୍ମାରେ ବାପ୍ତିସ୍ମ ହେଉଛି ପବିତ୍ର ଆତ୍ମାରେ ସିକ୍ତ ହେବା, ପୁରାତନ ଜୀବନ ଦୂର ହେବ। ଅଗ୍ନିର ବାପ୍ତିସ୍ମ ହେଉଛି ଗୋଟିଏ ସ୍ୱତନ୍ତ୍ର ଅଗ୍ନି ତୁଲ୍ୟ ଶକ୍ତି ପାଇବା। ଯେହେତୁ ଏ ଯୋଉ ପାଞ୍ଚ ଗୋଟି ବାପ୍ତିସ୍ମରେ, ଏ ପାଞ୍ଚ ଗୋଟି ବାପ୍ତିସ୍ମରେ ନୋହଙ୍କ ସମୟରେ ନୋହ ଜଳରୁ ଉପରକୁ ଉଠିକି ଆସିଲେ, ଅଶୁଚି ଜଗତରୁ ସେ ବାହାରକୁ ଆସିଗଲେ, ସବୁ ମରିଗଲେ। ମୋଶାଙ୍କ ସମୟରେ ବାପ୍ତିସ୍ମରେ ଶତ୍ରୁ ସୈନ୍ୟମାନେ, ତାଡ଼ନାକାରୀ ମାନେ ମରିଗଲେ, ଇସ୍ରାଏଲୀ ମାନେ ସବୁଦିନ ପାଇଁ ମୁକ୍ତ ହେଇଗଲେ। ଯୋହନଙ୍କ ବାପ୍ତିସ୍ମରେ ଲୋକମାନଙ୍କ ଜୀବନର ପାପର କର୍ମକୁ ଛାଡ଼ିଦେଲେ, କର୍ମ ତ୍ୟାଗ କଲେ ଆଉ ସେମାନେ ପାପରୁ ଫେରିଲେ, ତାମାନେ ପାପ ଦୂର ହେଲା। ମୋଶାଙ୍କ ସମୟରେ ତାଡ଼ନାକାରୀ ସୈନିକମାନେ ଦୂର ହେଲେ। ନୋହଙ୍କ ସମୟରେ ଜଗତର ଅଶୁଚି ଲୋକମାନେ ଦୂର ହେଲେ। କିନ୍ତୁ ଚତୁର୍ଥ ବାପ୍ତିସ୍ମ ହେଲା ନୂତନ ନିୟମର ବାପ୍ତିସ୍ମରେ ମନକୁ ଦୂର କରିବା, ମନର ପାପକୁ ଦୂର କରିବା ଆଉ ପୁରାତନ ସ୍ୱଭାବକୁ କ୍ରୁଶରେ ମାରିଦେବା। ରୋମୀୟ 6ର 3, 4ରେ ଲେଖା ଅଛି। ତେବେ ପଞ୍ଚମ ବାପ୍ତିସ୍ମ ହେଲା ଯୀଶୁ ଖ୍ରୀଷ୍ଟଙ୍କ ବାପ୍ତିସ୍ମ। ଯୀଶୁ ଖ୍ରୀଷ୍ଟଙ୍କ ବାପ୍ତିସ୍ମରେ ଯୀଶୁଙ୍କର ପୁରାତନ ଶରୀର ମୃତ ହେଇଗଲା ଆଉ ଶରୀର ନୂଆ ହେଇକି କବରରୁ ବାହାରି ଆସିଲା। ଷଷ୍ଠ ବାପ୍ତିସ୍ମ, ସପ୍ତମ ବାପ୍ତିସ୍ମ ଟିକେ ଅଲଗା। କଣ? ଆତ୍ମାଙ୍କ ବାପ୍ତିସ୍ମରେ, ଅଗ୍ନିର ବାପ୍ତିସ୍ମରେ ଆମେ ଆତ୍ମାରେ ବୁଡ଼ିକି ବାହାରୁ ନାହୁଁ। ଆମେ ଅଗ୍ନିରେ ବୁଡ଼ିକି ବାହାରିବା ନାହିଁ, କିନ୍ତୁ ଆତ୍ମା ଆମ ଭିତରେ ବୁଡ଼ିବେ, ଅଗ୍ନି ଆମ ଭିତରେ ଆସିବେ। Praise the Lord. Hallelujah. ହେଲେ ଆତ୍ମା ଆମ ଭିତରେ ଆସିକି ରହିବେ, ଅଗ୍ନି ଆମ ଉପରେ ଅଧିଷ୍ଠାନ କରିବେ। ଶିଷ୍ୟମାନଙ୍କର ଜିଭା, ଅଗ୍ନିମୟ ଜିଭା ଆସିକି ଅଧିଷ୍ଠାନ କଲା। ତେବେ ଏ ଯୋଉ ଅଗ୍ନି ଆସିଲା, ଏଇଟା ହଉଛି ଅଗ୍ନିର ବାପ୍ତିସ୍ମ। ଆଉ ଯେଉଁ ସେବକମାନେ ପବିତ୍ର ଆତ୍ମା ପାଇଛନ୍ତି, ବହୁତ ଭଲ, କିନ୍ତୁ ଯୋଉମାନେ ଅଗ୍ନିର ବାପ୍ଟିଜମ ପାଇଛନ୍ତି, ସେମାନେ ଯୁଆଡେ ଗଲେ ବି ନିଆଁ ଲଗେଇଦେବେ। Praise the Lord. ସେମାନେ ଯୋଉଠି ଥିବେ, କାହିଁକି ତାଙ୍କ ଭିତରେ ନିଆଁ ଜଳୁଥିବ। ସେମାନେ ଟିକେ ଯଦି ଶୁଖିଲା କାଠ ମିଳିଲା, ନିଆଁ ଲଗେଇଦେବେ। ଗୀତ ଗାଇଲେ ଲୋକମାନଙ୍କ ହୃଦୟରେ ନିଆଁ ଲାଗିଯିବ। ବାକ୍ୟ ଗାଇ, ବାକ୍ୟ କହିଲେ ନିଆଁ ଲାଗିଯିବ। ପ୍ରାର୍ଥନା କଲେ ନିଆଁ ଲାଗିଯିବ। ତାଙ୍କ ସହିତ କଥା ହେଲେ ଲୋକ ଉଦ୍ଦୀପିତ ହେଇଯିବେ। ତାଙ୍କର ହାତ ରଖିଲେ ଲୋକ ଉଦ୍ଦୀପିତ ହେଇଯିବେ। ତାଙ୍କର ପ୍ରତିଟି ସେବା ଜଣକୁ ରିଭାଇଭ କରିବ, ଜଣକୁ ଗରମ କରିଦେବ, ଜଣକୁ ପ୍ରଚଳିତ କରିଦେବ, ଜଣକୁ ସମ୍ପୂର୍ଣ୍ଣ ଶୀତଳତାରୁ ବାହାର କରିଦେବ। Praise the Lord. Hallelujah. ଏଇ ଅଗ୍ନିର ଅଭିଷେକ ଆମ ସମସ୍ତଙ୍କୁ ଦରକାର। ଯେହେତୁ ଅଗ୍ନି ନାହିଁ ତ ଆଉ ଗୋଟେ କାଠକୁ ନିଆଁ ପରି କରିହେବନି। ଏଇଟା ଆପୋଷ୍ଟଲିକ ଆନଏଣ୍ଟିଂ, ଏଇଟା ପ୍ରଫେଟିକ ଆନଏଣ୍ଟିଂ। ଅନ୍ୟକୁ ନିଆଁ ପରି କରିବା, ଅନ୍ୟକୁ ରେଡି କରିବା, ଅନ୍ୟକୁ ପ୍ରସ୍ତୁତ କରିବା। ତେବେ ଆମେ ଜଳର ଡୁବନ ପାଇଛୁ, ଆତ୍ମାର ଡୁବନ ପାଇଛୁ, କିନ୍ତୁ ଯେ ଯାଏ ଅଗ୍ନିର ଡୁବନ ହେବ ନାହିଁ, ଆମେ ଅନ୍ୟକୁ ରେଡି କରିପାରିବା ନାହିଁ। ଆସନ୍ତୁ, ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରୁ। Hallelujah. Hallelujah. Praise the Lord. Hallelujah.